श्री गुरु श्री युत पद कमल श्री गुरुन् वैष्णवांच श्री रूपं साग्रजातं सहगण रघुनाथमितं तं सजीवं साद्वैतं सावधूतं परिजन सहितं कृष्ण चैतन्य देवं श्री राधा कृष्ण पादं सहगण ललिता श्री विशाखानमितांच नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। निगम कल्पतरु गणितं फलं शुकमुखादामृतद्रव संयुतं पीवत भागवत रसमालयं मुहुरहो रसिकः भुवि भावुकः स्वर्गे सत्ये च कैलासे वैकुण्ठे नास्त्ययं रसः अतः पिबन्तु शतभागाः मां मुञ्चति कहिरिचिः। त्वमादिदेव करुणानिधानं तमालवर्णं सुहृदावतारं अपार संसार समुद्रसेतुं भजामहे भागवतः स्वरूपं भवे भवे तथा भक्ति पादयोः तव जायते तथा कुरुष्व देवेश नाथस्तं नो जतः प्रभो। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद हरे कृष्ण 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 हरे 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 राम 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 हरे हरे। सर्वप्रथमे गुरुपाद पद्म नित्य लीला प्रविष्ट विष्णुपाद अष्टोत्तर शतश्रेय श्री भक्त गोस्वामी महाराजंग श्री चरण कमले साष्टांग प्रणिपात पूर्वगतांग रहिए कृपा विख्या करूँगी। अनंतर समस्त शिक्षा गुरु परमहंस परंपरा आचार्य वृंद समस्त चरण से साष्टांग प्रणिपात आमर भागवत धर्म विषय श्रीमद भागवत एकादश स्कंदर निमि नव विप्र संवाद को आलोचना पूर्वक विशद व्याख्या भावे आरंभ करी आसचे। आम प्रथम धर्मर भागवत धर्म रे वसुदेव नारद को पचारे एवं नारद प्रसंग क्रमे ये संवाद वसुदेव को कहते ये भागवत धर्मर प्रथम उद्देश्य है जो थी भगवान निजकु समर्पित कर दिखती अधीन कर दिखती भगवान स्वतंत्र हेले मध्य ये जो भक्ति सखी शक्ति भक्तिर अर्थ श्रद्धा स्नेह प्रणय प्रीति भल पाइवा साधारणत भाव कह जगत रे समस्ते क्या किए समस्ते भल पाती भगवान को भल पाइवा भल पाइबार उद्देश्य हूँ कौन सी उद्देश्य नुह कौन कामन नुह भगवान को भल पाइवा अर्थ हूँ भगवान को प्रीति साधन करवा से ही भक्ति किंतु जो माने भक्ति करती अन्य कामना करी किछि तांगर कामना पूर्ण करने बर पाइबाप कि कौन सी जागतिक पारलौकिक कौन सी निजर सुखपाई जो माने करती ताकु कहा जाए काम कामना बोली कह जाए किंतु सेइटि जेते बेले भगवान कर प्रीति उद्देश्य हुए सेते बेले सेइटि तार नाम तार संज्ञा परिवर्तन हो जाए प्रेम शुद्ध भक्ति निष्काम भक्ति प्रेम भक्ति अहेतुकी भक्ति ए प्रकार तार संज्ञा हो जाए आउ जे पर्यंत निजर कौन सी कामना सुख भोग करी करंती ताते ताले सेइटि कामना भक्ति हो जाए वैधि भक्ति हो जाए किंबा सात्विक भक्ति राजसिक भक्ति तामसिक भक्ति ए प्रकार काम भक्ति कामना भक्ति बोली सेटा से चैतन्य चरितामृत कहले आत्मेन्द्रिय प्रीतिवांछा तारे बोली काम कृष्णेन्द्रिय प्रीतिवांछा धरे प्रेम नाम काम आ प्रेम ए दुईटी भितर एटी हूँ भितर तफात
ଯେ କାମ ହେଉଛି ନିଜର ସୁଖ ପାଇଁ କରନ୍ତି, ପ୍ରେମ ସେଇଠି ହୋଇଯାଏ ଭଗବାନଙ୍କର ସୁଖରେ ସୁଖୀ, ସେଇଥିରେ ବି ସୁଖ ଅଛି କିନ୍ତୁ ତାଙ୍କ ସୁଖରେ ଉଦ୍ଦେଶ୍ୟ ଆମର ଯେଉଁ ବୁଦ୍ଧି ଦ୍ୱାରା ନିର୍ଣ୍ଣୟ କରୁଛେ ଆମର କ'ଣ, ଆମର ଗୋଲ୍ କ'ଣ, ପ୍ରୟୋଜନ କ'ଣ, ନେସେସିଟି ଉଦ୍ଦେଶ୍ୟ କ'ଣ, ସେଇଠି ତାର ସଂକଳ୍ପ ଅନୁସାରେ ଫଳ ବି ମିଳେ ସେଇ ପ୍ରକାର। ଅତଃ ଭକ୍ତି ବିଷୟରେ ଆମେ ଆଲୋଚନା କରିଥିଲେ, ଯେତେବେଳେ ଆମର ନିଜ ଇଚ୍ଛା ପାଇଁ ଭକ୍ତି କରୁଛେ କି କିଛି କରୁଛେ ସେଇଟା ହେଲା ଭକ୍ତି ହେବନି, ସେଇଟା ହେଇଯିବ ଭୋକ୍ତା, ଭୋଗ ହୋଇଯିବ ସେଇଟା। ରୋଷେଇ କରୁଛେ ଭଗବାନଙ୍କ ପାଇଁ ଯଦି କରିବା ତାହେଲେ ସେଇଟା ହେଲା ଭକ୍ତି। ପ୍ରସାଦ ପାଇବେ ତ ସବୁ ଖାଇବେ ତ ଗୋଟେ, କିନ୍ତୁ ଉଦ୍ଦେଶ୍ୟଟା ହେଉଛି ଅଲଗା। ସେଇ ଉଦ୍ଦେଶ୍ୟଟି ବୁଦ୍ଧି ଦ୍ୱାରା ନିର୍ଣ୍ଣୟ କରି ସିଦ୍ଧାନ୍ତ ଦ୍ୱାରା ନିଷ୍ଠା ଦ୍ୱାରା ଅନନ୍ୟ ଭାବରେ ଐକାନ୍ତିକ ଭାବରେ ଯେତେ ସେମାନେ କରନ୍ତି ସେଇଠି ସେତେ ତାର ଭକ୍ତିର ଗାଢ଼ତା ପ୍ରାପ୍ତି କରେ ଏବଂ ଧୀରେ ଧୀରେ ସେଇଠି ଭାବ, ପ୍ରେମ, ରାଗ, ଅନୁରାଗ ଇତ୍ୟାଦି ହୁଏ। ଭକ୍ତି ସାହିତ୍ୟରେ କୁହାଯାଇଛି ଶ୍ରଦ୍ଧା ବଢ଼ି ବଢ଼ି ଧୀରେ ଧୀରେ ସ୍ନେହ, ସ୍ନେହ ବଢ଼ି ବଢ଼ି ସେତେବେଳେ ସ୍ନେହ, ମାନ, ମାନ ପରେ ପ୍ରଣୟ, ପ୍ରଣୟ ପରେ ରାଗ, ରାଗ ପରେ ଅନୁରାଗ, ତାପରେ ଭାବ, ମହାଭାବ, ଦୃଢ଼ ଭାବ, ଅଧିରୂଢ଼ ଭାବ, ଏ ପର୍ଯ୍ୟନ୍ତ ଭକ୍ତିର ସାମୃତ ସିନ୍ଧୁ ଉଜ୍ଜଳ ନୀଳମଣିରେ ଶିଳରୀ ଉପଗୋସ୍ୱାମୀ ଭକ୍ତି କଥା ବର୍ଣ୍ଣନା କରିଛନ୍ତି ଏବଂ ସାହିତ୍ୟରେ, ରସ ସାହିତ୍ୟରେ ସେଗୁଡ଼ିକ ସମ୍ବନ୍ଧ ମଧ୍ୟ ବର୍ଣ୍ଣନା କରାଯାଇଛି। ଅଥ ସେହି ପ୍ରେମ ତାକୁ ହିଁ ଭକ୍ତି କୁହାଯାଏ, ତାକୁ ହିଁ ଅହେତୁକୀ ଭକ୍ତି କୁହାଯାଏ, ଯେଉଁଥିରେ ନିଜର କୌଣସି କାମନା ବା ନିଜର କୌଣସି ସୁଖ ବାଞ୍ଛା ସେଇଥିରେ ନଥାଏ। କାମ ଏବଂ ପ୍ରେମ ଦୁଇଟିକୁ ଚୈତନ୍ୟ ଚରିତାମୃତରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ବ୍ୟାଖ୍ୟା କରି କହିଛନ୍ତି ଯେ କାମର ଉଦ୍ଦେଶ୍ୟ ହେଉଛି ଅନ୍ଧକାର ବା ଅଜ୍ଞାନକୁ ନେଇଯିବ, ନରକକୁ ନେଇଯିବ, କିନ୍ତୁ ପ୍ରେମ ସିଏ ଉଜ୍ଜଳ ଭାସ୍କର, ଏଇଟା ଯେମିତି ଅମାବାସ୍ୟା ରାତ୍ରି ଭଳି ସେଇଠି ଉଜ୍ଜଳ ଭାସ୍କର, ଦିନ ଦ୍ୱିପହରେ ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କର ପ୍ରକାଶ ଭଳି। କାମ ତାକୁ ଅଜ୍ଞାନ ଦିଗକୁ ନେଇଯିବ, ଦୁଃଖକୁ ଦିଗକୁ ନେଇଯିବ ଏବଂ ଅଜ୍ଞାନ ଅନ୍ଧକାର ଭିତରେ ନେଇଯିବ। କାମ ଅନ୍ଧତମ, ପ୍ରେମ ଉଜ୍ଜଳ ଭାସ୍କର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଯେଉଁଠି ସୂର୍ଯ୍ୟ ଅଛନ୍ତି, ଆଲୋକ ଯେଉଁଠି ଅଛନ୍ତି ସେଇଠି ଅନ୍ଧକାର ନାହିଁ, କିନ୍ତୁ ଯେଉଁଠି ଆଲୋକ ନାହିଁ ସେଇଠି ଅନ୍ଧକାର ଅଛି। ଏହି ଦୁଇଟି ଯେଉଁ ପରସ୍ପର ବିପରୀତ ଭାବ ଅଛି, ଆମମାନେ ଏଇ ଜଡ଼ ଜଗତ ଭିତରେ, ଏଇ ଯେଉଁ ଜନ୍ମ ମରଣ ଚକ୍ର ଭିତରେ ରହି, ଗୁଣାନ୍ତକ ଭିତରେ ରହି ଜନ୍ମ ହେଉଛେ ବଢ଼ୁଛେ, କାମନା ବାସନା ସବୁ ବିଭିନ୍ନ ପ୍ରକାର ଥାଉଛି ଏ ସଂସାରକୁ, ଯଦିଓ ଅସତ୍ୟ ବୋଲି ଜାଣୁଛେ, ମାୟା ବୋଲି ଜାଣୁଛେ ଏବଂ କେତେବେଳେ ମୃତ୍ୟୁ କାହାର ଆସିବ ସମସ୍ତେ ଜାଣିଛନ୍ତି, ସମସ୍ତେ ଏ ସଂସାରରୁ ଛାଡ଼ିଯିବେ ବୋଲି ଯାଉଛନ୍ତି, କିନ୍ତୁ କାମନା ବାସନା କିନ୍ତୁ ଛାଡ଼ିପାରନ୍ତିନି। ଇଂଲିଶରେ କହୁଛନ୍ତି ହ୍ୟୁମେନ୍ ଡିଜାୟର୍ସ ଆର୍ ଅନ୍ଲିମିଟେଡ୍ ଆଣ୍ଡ ଏଣ୍ଡଲେସ୍, କାମନା ତାଙ୍କର ଡିଜାୟର୍ର କୌଣସି ଲିମିଟ୍ ନାହିଁ, ସେମାନେ ଯେତେ ପୁଣି କାମନା ଭୋଗ କରୁଥିବେ ସେତେ ତାଙ୍କର ବଢ଼ୁଥିବ। ସେ ଗୀତାରେ କହିଲେ ଚିନ୍ତାମ ଅପରିମେୟାଞ୍ଚ ପ୍ରଳୟାନ୍ତାମ ଉପାଶ୍ରିତା କାମ ଉପଭୋଗ ବିରକ୍ତା ଏତାବଧିତି ନିଶ୍ଚିତା। ଏ ପ୍ରଳୟ ପର୍ଯ୍ୟନ୍ତ ତାଙ୍କର ସେମିତି ଚାଲିଥିବ, କାମନା ପରେ କାମନା ବଢ଼ୁଥିବ ତା'ର। କାହାର ସଂସାରରେ ଲୋକ ଭିତରେ ଦେଖିବେ ଜଣେ ଗରିବ ଲୋକ ଥିବ, କିଛି ପଇସା ପତ୍ର ମିଳିଲା, ଆଉ ଟିକେ କେମିତି କରି ଆଉ ଟିକେ ଅଧିକ ମିଳିବ, ଆଉ ଟିକେ ମିଳିଲେ ଆଉ ଟିକେ କେମିତି ଅଧିକ ମିଳିବ, ଏମିତି କରି କରି ସେ ତା'ର ସେମା ଆଉ ତା'ର ନଥିବ। ସେଥିପାଇଁ ସେ ଚିନ୍ତା ଅନ୍ତଃସ୍କରଣ ଭିତରେ ଯେଉଁ କାମନା ବାସନା ଚିନ୍ତା ରୂପରେ ତା'ର ବୁଦ୍ଧି ସବୁବେଳେ ତା'ର ଭାବନା କରେ, ଚିନ୍ତା କରେ, ସେଇଟା ଅପରିମେୟ, ତା'ର କୌଣସି ଲିମିଟ୍ ଭିତରେ ରହେନି। ପ୍ରଳୟାନ୍ତା ମୁପାଶ୍ରୀ ତାହା ଇଏ ଜନ୍ମ ମରଣ ଚକ୍ର ଭିତରେ ଯାଇ ଯାଇ ସେ ପ୍ରଳୟ ପର୍ଯ୍ୟନ୍ତ ଯିବ, ପୃଥିବୀ ଧ୍ୱଂସ ହେଲା ପର୍ଯ୍ୟନ୍ତ ତା'ର କାମନା ବାସନା ଶେଷ ହେଉନଥିବ କି ତା'ର ଜନ୍ମ ମରଣ ଚକ୍ର ମଧ୍ୟ ଶେଷ ହେଉନଥିବ।
एवं सही कामना सुख को भोग करने जो ता मन भितरे बासना रही बासना अर्थ ता भितरे अंतस्करण भितरे सुप्त भाव रे सेठी थाए केते बेले प्रकट होउजी केते बेले प्रकट होउनी किंतु तार अपक्क कषाय बोली कहिछन जेमदे गोटे लुगारे जदि गोटे कस लागि जो ताकु तमे जेते धोइले उपरू किछि किछि रंगटा पळेबो किंतु कसटा छाड़ब से सेमति रही से लुगार नष्ट होला पर्यंत से सेमति रही से ए प्रकार ए कामना बासना को कषाय अपक्क कषाय बोली मते कहिछन एटी तपस्या द्वारा संयम द्वारा सम दम तितिक्षा प्राणायाम इत्यादि विभिन्न प्रकार रे से गुड़ा संयम करने कही किंतु भगवान पाद पद्म शरणागत ही तांकर सेवारे निजोकु निजोकु करी कामंच दासी तांकर दास सेवक बा भक्त भाव रे जेतेबेले अनुभव करती जेतेबेले तांकर भक्ति को जाजन करती विश्वास सहित श्रद्धा स्नेह प्रीतिर सहित सेठी कामना बासनटी को सेतेबेले परिवर्तन कर दिए सेतेबेले सेठी प्रेम शब्द वाच्य हो जाए एवं तांकु भगवान जी जगत को तयारी करचंदी तांकर मायारे ए जो जगत काल द्वारा जो परिवर्तन हे समस्ते ता भितरे जन्म मरण चक्र भितरे बुली चलचंदी सेइथुरु धीरे निवृत्ति हे जाए एवं निवृत्ते भी बुली कहले प्रथम आलोचना करथिले भय सेइथुरु चली जाए जे पर्यंत ए कामना वासना भीतर रहिचंदी काल रो अधीन रे रहिचंदी जन्म मरण होथिबे तांको अंतस्करण भीतर भय थिवो से भयटी काहेकि आसुची से विषय रे गत काली हम आलोचना करथिले सेइटी आसीबार कारण होला जे से विस्मृति हेइजी ई सात विमुखात विपर्जयो स्मृति गत काली आलोचना करथिले भयात दीप्तिया विनिवेशतः स्यात् ईशात विमुखात विपर्जयो स्मृति तार स्मृति तार जो ज्ञान डी अच्छी मु किए से कौन कर्तव्य कौन तार होटा विपर्जय होगी गोटा को अन्य पाखे भावुची दीप्ति अभिनिवेश हो जाए सी अलग प्रकार भावुची जमी आम उदाहरण स्वरूप बुझा निद्रा रे जिंदी सोई पड़ी निद्रे अभिनिवेश होगी आम ये शरीर को भूली जाऊे संसार को भूली जाऊे समस्त किसी भूली जाऊे एवं स्वप्न आउ गोटे आम देखुजे आउ से शरीर तो सीटे मरला भाई पड़ी रही किंतु से शरीर ना किंतु अन्य शरीर सीटे एवं अन्य प्रकार व्यवस्था आसुची समस्त सुख दुख चली चलन घर द्वार सुख दुख विभिन्न प्रकार स्वप्न भितर भोग कर देखुं से श्लोकटी पुणी पुनः कहे उदाहरण पर श्लोक कहे पर श्लोक ए संसार भितर बुझापी ए माया को बुझापी सबुठ बड़ आमर अनुभूति संपन्न उदाहरण हूँ प्राक्टिकल एक्सपीरियंस हूँ स्वप्नटी से स्वप्नटी द्वारा ही आम बुझीपर कि प्रकार असुप्त अवस्था रे शयन अवस्था रे निद्रित अवस्था रे आम सबकि भोग कर इंद्रिय मान द्वारा जमी शरीर द्वारा भोग करजे सेमती सबू स्वप्न रे भोग करजे किंतु जेते बेले स्वप्न अवस्था रे अच्छे निद्रित अवस्था रे निद्रा रे अभिनिवेश हो जाए ही स्वप्न आसरे न शोले स्वप्न आसो अवश्य चिंताधरा अलग प्रकार मन भितर आसो स्मरण आसो अलग प्रकार किंतु जो चिंतित अवस्था निद्रित अवस्था जमी आम स्वप्न अवस्था स्वप्न को देखुचे स्वप्न देखला बेल स्वप्नटा सत्य लगुच एवं शरीर को जिते बे चेतना को पड़े आते बड़े स्वप्नटा मिथ्या हो शरीर ये संसार आउ थे सत्य हो जाए शोवा अवस्था यहीटा मिथ्या एवं जाग्रत अवस्था से मिथ्या आम भर कौटा सत कौटा मिथ्या केमी बुझे से विषय बहुत तत्व गभीर तत्व अलौचे परम श्लोक से आसो आम बुझा कर तो ये कहले जे विपर्जय स्मृति से तार भय आसला भय अर्थ मृत्यु भय काल भय निजर मृत्यु निजर परिवार बा धन संपत्ति सम्मान इत्यादि तार नाची जो किए नहींज कौन कर चोर भय विभिन्न प्रकार भय अच्छी दैव देवता द्वारा प्रकृति द्वारा एवं जमी भाइरस
कोरोना भाइरस द्वारा समस्ते भयभीत होगी सारा पृथ्वी पड़ी घर भितर बंदी होकर रही कहीं उद्देश्य हूँ काले मृत्यु मरीजे काले मरण भय अच्छे जदि मरीज सब भयजुक्त होती संसार सुख कौन आनंद कौन ये कर्म कौन ये ज्ञान कौन आ भितर जे जश्य कौन कीर्ति कौन प्रतिष्ठा कौन सम्मान कौन अपमान कौन ये भितर कौन ये से शास्त्र युड़ आलोचना कर भगवान कृपा करी मनुष्य मान अमृतत्व पाईपरिवे अभय को प्राप्त करे भगवत पार्श्वत्व प्राप्त करे से अनेक आलोचना करम विषय ज्ञान विषय योग विषय धर्म विषय दान व्रत तप होम योग जाग यज्ञ उपवास व्रत तीर्थ सब विषय आलोचना कर बहुत शास्त्र वर्णना कर किंतु समस्त को समीचीन कर जी जगत तैयारी कर मायारे समस्त अच्छे जी चलुंखे शरणागत ही तांकर भक्ति करले सांगे सांगे सी सब गुड़िक ठीक पल जेपर्यंत सी जानी जेपर्यंतर मु भावी सी मोर बोली भावी केवल तांकर ऐश्वर्य मायारे मोर मोर बोली पाई घाटी होती से पर्यंत काल भरी से पड़ी थी अतः गत काली गोटे ये श्लोकर पादरे आलोचना करथिले द्वितीय पदरे पुणी कहले भयं दीप्तियाभिनिवेशतः स्यात् ईशात् विमुखात् विपर्यय श्रुति तन्मायया तो बुद्ध आवजेतं भक्ति कैशम गुरुदेवतात्मा गत काली आलोचना करथिले भक्ति कैशम गुरुदेवतात्मा गुरुंकु भक्ति गुरु भक्त गुरु को जो माने भक्ति सिखाते गुरु तो शब्दवाची गत काली आलोचना समस्त को गुरु कहा जाए जो माने पाठ पढ़ाऊँ शिक्षा दूसरी से माने मध्य गुरु अवधूत चबीश गुरु कथा शिक्षा करे जहाँ शिखिले शिक्षा गुरु भाव तत्व भाव से ग्रहण करते पर्वत केमी धैर्य रही तांकु भी गुरु करचंदी आकाश सर्वक व्यापक होकर रही कौन लिप्त नहीं गुरु करचंदी पवन जमी सर्वत्र बुलूंज भितर जाऊँच बाहर जाऊँ कहीं लिप्त होना से प्रकार निज को निजर चेतना को निजर बुद्धि को स्वतंत्र भाव रक्षा करूँ शिक्षा कर गुरु कर पृथ्वी की प्रकार समस्त किसी सहुचा को भी गुरु कर प्रकार विश्व गुरु कथा से भगवान उद्धव को कही से विषय आलोचना आमर अच्छे करें पर मुहूर्त कहले ए गुरु तांको प्रति भगवान द्वितीय पादटी गत काली आलोचना करी से विषय भय रु केमी उद्धार होगा एवं ता सहित कि प्रकार भगवत प्राप्त करी भगवत सार्थ करी एटी को पुनः बुझेले प्रांजल भाव जमी बुझीपरवे से पर श्लोक कहले अप्यभाति द्वयो धातु धियां स्वप्न मनोरथम यथा तत्कर्म संकल्प विकल्प कं मनो बुद्ध निरुंध्यात भयं ततः स्यात् एटी कहले वर्णना कले जो माया एवं सत्य कौन असत्य कौन पूर्वे आम से प्रसंग में आलोचना करे कि पुनः कहले अविद्यमानोपि अपभाति द्वय अविद्यमान जो वस्तुटा विद्यमान नहीं विद्यमान अर्थ जोटी वस्तुटी तार नाही विद्यमान नहीं तार सत्ता नहीं वस्तुटी सीटी ना किंतु अविद्यमानोपि अवभाति ही द्वयो ध्यातु धियांग स्वप्न मनोरथम जथा जथा स्वप्न मनोरथम ये उदाहरण देले आम ता भीतर आलोचना करथिली प्रत्येक संवाद भितर स्वप्नटी को समस्ते उदाहरण दी बुझेइछन्ति उद्धव को मध्य भगवान कृष्ण उद्धव को पर अध्याय भी से कथा बुझेइछन्ति प्राय सब संवाद रे ये स्वप्न को बुझापी संसार को बुझे कही बुझेले कौन हो भितर ना धातु धियांग स्वप्न मनोरथम जथा धियांग
କିନ୍ତୁ ସ୍ୱପ୍ନ ଦେଖେ କିଏ ନା ବୁଦ୍ଧି ଏବଂ ମନ ଅହଙ୍କାର ଯେଉଁ ସୂକ୍ଷ୍ମ ଶରୀର ଅଛି ଆମର ତିନିଟି ଶରୀର ଅଛି ସଂସାର ଭିତରେ ଏ ଶରୀର ଭିତରେ ଗୋଟିଏ ହେଉଛି ଆତ୍ମା ଯିଏ ଚେତନ ସ୍ୱରୂପ ସାକ୍ଷାତ ପରମାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶ ଦ୍ୱିତୀୟ ହେଉଛି ତାଙ୍କର ମାୟା ଦ୍ୱାରା ତିଆରି ହୋଇଛି ମହତତ୍ତ୍ୱରୁ ତ୍ରିଗୁଣରୁ ଜାତ ହୋଇଛନ୍ତି ଅହଙ୍କାର ତାପରେ ବୁଦ୍ଧି ତାପରେ ମନ ସେଇଟା ହେଲା ସୂକ୍ଷ୍ମ ଶରୀର ଯେଉଁଟାକୁ ଆମେ ମସ୍ତିଷ୍କ ବୋଲି କହୁଛେ ବିଚାର କରୁଛେ ମସ୍ତିଷ୍କରେ ରଖୁଛେ ମନେ ରଖୁଛେ ଏବଂ ମନରୁ କାମନା ବାସନା କାମ କ୍ରୋଧ ଲୋଭ ହିଂସା ଦ୍ୱେଷ ଅସୂୟା ସୁଖ ଦୁଃଖ ଏ ଅପମାନ ମାନ ଏଗୁଡ଼ା ସବୁ ତାଙ୍କ ଭିତରୁ ଆସୁଛି ଜ୍ଞାନ ବିଜ୍ଞାନ ପାଠ ପଢ଼ିବା ଜ୍ଞାନ ଅର୍ଜନ କରିବା ଏ ସମସ୍ତ ତାଙ୍କ ଭିତରୁ ଆସୁଛି ସୂକ୍ଷ୍ମ ଶରୀର ଭିତରୁ ଉପାୟ ଆସୁଛି ବିଜ୍ଞାନ ତତ୍ତ୍ୱ ଆସୁଛି ବୁଦ୍ଧି ଦ୍ୱାରା ଏଗୁଡ଼ା ସବୁ ତିଆରି ହୋଇକି ଆସୁଛି ଜ୍ଞାନ ପ୍ରାପ୍ତ କରୁଛନ୍ତି ତା ଭିତରେ ଏଇ ତିନିଟି ହେଲେ ମନ ବୁଦ୍ଧି ଅହଙ୍କାର ତାପରେ ରହିଲା ସ୍ଥୂଳ ଶରୀର ଆକାଶ ଶବ୍ଦଗୁଣରୁ ଶ୍ରବଣ ଇନ୍ଦ୍ରିୟ ଆମର କାନ ତିଆରି ହୋଇଛି ଏବଂ ତାପରେ ଆସିଲେ ସ୍ପର୍ଶ ଇନ୍ଦ୍ରିୟ ଯେଉଁଟାକି ଆମେ ପବନ ନେବା ନେବା ଆଣିବା କରୁଛେ ଶ୍ୱାସ ପ୍ରଶ୍ୱାସ ଆସୁଛେ ଏବଂ ତାକୁ ଅନୁଭବ କରିବା ପାଇଁ ସ୍ପର୍ଶ ଇନ୍ଦ୍ରିୟ ଚର୍ମ ଶୀତ ଅନୁଭବ କରୁଛେ ବା ଗରମ ଅନୁଭବ କରୁଛେ ଥଣ୍ଡା କିମ୍ବା ଗରମ ବା କୋମଳ ଶକ୍ତ ଟାଣ ବସ୍ତୁ ଏଗୁଡ଼ାକ ଅନୁଭବ କରୁଛେ ଏଇଟା ହେଲା ସ୍ପର୍ଶ ଶକ୍ତି ଶବ୍ଦ ସ୍ପର୍ଶ ତାପରେ ରୂପ ଆକାର ଦେଖୁଛେ ଆମେ ଆଲୋକିତ ଦେଖୁଛେ ରଙ୍ଗ ବିରଙ୍ଗ ସୁନ୍ଦର ଅସୁନ୍ଦର ଆଖି ଦ୍ୱାରା ରୂପ ଆସିଲା ତା ଭିତରୁ ତାପରେ ତା ବିକାର ହୋଇକି ଆସିଲେ ଶବ୍ଦ ସ୍ପର୍ଶ ରୂପ ରସ ଆସିଲା ରସନ ଇନ୍ଦ୍ରିୟ ଯେଉଁ ଜୁହା ଦ୍ୱାରା ଆମେ ଖଟା ମିଠା ଲୁଣ ଇତ୍ୟାଦି ଆସ୍ୱାଦନ କରୁଛେ ଏବଂ ତାଦ୍ୱାରା ସବୁ ଭିଟାମିନ୍ ଆମର ସବୁ କେମିକାଲ ରାସାୟନିକ ରକ୍ତ ଇତ୍ୟାଦିରେ ସମସ୍ତ ଆସୁଛି ତାକୁ ଅନୁଭବ କରୁଛି ଏବଂ ରସନ ପରେ ଗନ୍ଧ ଗନ୍ଧ ଗୁଣ ହେଉଛି ଆଘ୍ରାଣ ଦ୍ୱାରା ନାସା ନାକ ଦ୍ୱାରା ଆମେ ଆଘ୍ରାଣ କରୁଛେ ସୁଗନ୍ଧ ଦୁର୍ଗନ୍ଧ ଇତ୍ୟାଦି ଏଇ ଯେଉଁ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଏ ପଞ୍ଚ ମହାଭୂତ ତା ଭିତରୁ ପିତାମାତା ଗୋଟିଏ ସ୍ତ୍ରୀ ଶରୀର ପୁରୁଷ ଶରୀର ଏ ଶରୀରକୁ ଶରୀରକୁ ପଞ୍ଚଭୂତରେ ମିଶିକି ତା ଭିତରୁ ଆଉ ଗୋଟିଏ ଶରୀର ତିଆରି ହେଉଛି ସ୍ତ୍ରୀ ଶରୀର ପୁରୁଷ ଶରୀର ନପୁଂସକ ଶରୀର ଏମିତି ତା ଭିତରେ ତିଆରି ହୋଇକି ତାଙ୍କ ସ୍ୱଭାବ ତାଙ୍କର କର୍ମ ଆକାରରେ ଆମେ ଜୀବନଯାତ୍ରାକୁ ଆଣିକି ପହଞ୍ଚାଉଛେ ସମାଜ ପରିବାର ଇତ୍ୟାଦି ନେଇକି ଆମର ବ୍ୟକ୍ତିତ୍ୱକୁ ରକ୍ଷା କରୁଛେ ପଶୁ ପକ୍ଷୀ ବୃକ୍ଷ ଲତା ସବୁ ସେ ପ୍ରକାର ତିଆରି ହୋଇଛନ୍ତି ପ୍ରକୃତି ପୁରୁଷଙ୍କର ସଂଯୋଗରୁ ଏଇଠି ତିଆରି ହୋଇକି ଆସିଛି ସ୍ତ୍ରୀ ବା ପୁରୁଷ ବୋଲି ଆମେ କହିବା ଭଗବାନଙ୍କର ମଧ୍ୟ ଜଗତରୁ ଯେତେବେଳେ ପ୍ରଥମରେ ତିଆରି କରିଛନ୍ତି ପ୍ରକୃତିକୁ ସିଏ ଯେତେବେଳେ ପ୍ରକଟ କଲେ ଲୀଳା ପାଇଁ ସେତେବେଳେ ତାଙ୍କଠାରୁ ହିଁ ଏଗୁଡ଼ିକ ସବୁ ତିଆରି ହୋଇକରି ଆସିଲା ଏ ବିଷୟରେ ନିର୍ମଳ ଭାବରେ ଶାସ୍ତ୍ରରେ କୁହାଯାଇଛି ଭାଗବତରେ ପୁରାଣରେ ଏସବୁ ବର୍ଣ୍ଣନା କରାଯାଇଛି ଆକୁ ସୃଷ୍ଟି କରୁଛନ୍ତି ଭଗବାନ ପାଳନ କରୁଛନ୍ତି ରକ୍ଷା କରୁଛନ୍ତି ଆମର ବର୍ତ୍ତମାନ ଯୁଗରେ ଶିକ୍ଷା ବିଭାଗରେ ଏଇଟାକୁ ତାଙ୍କ ତ ଏମାନେ ଭଗବାନ ସୃଷ୍ଟି କରିଛନ୍ତି ବୋଲି ମାନୁନାହାନ୍ତି ଏ ତା ମନକୁ ମନ ହୋଇଯାଇଛି ବୋଲି ଭାବୁଛନ୍ତି ତା ମନକୁ ମନ ସୃଷ୍ଟି ହେଲା ବୋଲି ଭାବୁଛନ୍ତି ଏବଂ ପୁନଃ ସେମାନେ କାହାକୁ ହେଲେ ଭଗବାନ ବୋଲି ଧର୍ମ ବୋଲି ସମସ୍ତେ ପୃଥିବୀରେ ଯେକୌଣସି ଦେଶରେ ଅଛନ୍ତି ଧର୍ମ ଏବଂ ଗଡ଼ ବୋଲି ମାନୁଛନ୍ତି ଏବଂ ସେ ସନ୍ଦେହ ଭିତରେ ସମସ୍ତେ ସେଇଥିରେ ରହୁଛନ୍ତି କିନ୍ତୁ ଏଠି ଆମର ବୈଦିକ ବୈଦିକ ସାହିତ୍ୟରେ ପୁରାଣରେ ଉପନିଷଦରେ ବେଦାନ୍ତରେ ଏବଂ ଇତ୍ୟାଦିରେ ତାକୁ ଭଗବାନ ସୃଷ୍ଟି କରିଛନ୍ତି ଏବଂ ପାଳନ କରୁଛନ୍ତି ସଂହାର ବି କରୁଛନ୍ତି ସବୁ ତାଙ୍କର କଣ୍ଟ୍ରୋଲରେ ସବୁ କିଛି ଚାଲିଛି ତାଙ୍କ ଇଚ୍ଛା ଶକ୍ତି ବଳ ଶକ୍ତି କ୍ରିୟାଶକ୍ତି ଦ୍ୱାରା ସବୁ ଚାଲିଛି ଆମେମାନେ ମଧ୍ୟ ସମସ୍ତେ ସେଇଥିରେ ପରିବର୍ତ୍ତନ ହୋଇ ଚାଲିଛି ମଣିଷକୁ ଭଗବାନ ବୁଝିବା ପାଇଁ ଜାଣିବା ପାଇଁ ଭଗବାନ ତାଙ୍କୁ ସେ ଶକ୍ତି ପୌରୁଷୀ ଶକ୍ତି ଦିବ୍ୟ ଶକ୍ତି ଦେଇଛନ୍ତି ସେଥିପାଇଁ ଏଇ ଶାସ୍ତ୍ର ଜ୍ଞାନ ସବୁ ଦେଇଛନ୍ତି ଆମେ ଶୁଣି ଆମେ ଦେଖି ଆମେ ଅନ୍ୟମାନଙ୍କୁ ଦେଖି ଆମର ଶାସ୍ତ୍ର ଏବଂ ଇତିହାସ ଇତ୍ୟାଦି ଦ୍ୱାରା ପଢ଼ି ଏବଂ ଚିତ୍ତ ଭିତରେ ନିଜର ହୃଦୟ ଭିତରେ ନିଜକୁ ଅନୁଭବ କରି ଶ୍ରୁତି ଐତିହ୍ୟ ପ୍ରତ୍ୟକ୍ଷ ଅନୁମାନ ଚତୁଷ୍ଟୟମ୍ ଉଦ୍ଧବଙ୍କୁ କହିଲେ ଏକାଦଶ ସ୍କନ୍ଦରେ ଶ୍ରୁତି ଶାସ୍ତ୍ର ଏବଂ ଇତିହାସ ଆମର ଗୁରୁ ପରମ୍ପରା ସାଧୁମାନଙ୍କର ପରମ୍ପରାରେ ଇତିହାସରେ ବି ଅନେକ କଥା ଅଛି ସେଇଥିରୁ ବି ଆମେ ଜ୍ଞାନ ଅର୍ଜନ କରୁଛେ ଏ ବିଷୟରେ ଶ୍ରୁତି ଐତିହ୍ୟ
ଏବଂ ପ୍ରତ୍ୟକ୍ଷ ଯାହା ଦେଖୁଛେ ବର୍ତ୍ତମାନ କି ପ୍ରକାର ଲୋକମାନଙ୍କର ଜନ୍ମ ମରଣ ଚକ୍ର ଭିତରେ ତା ଭିତରେ କି ପ୍ରକାର ସେମାନଙ୍କର ଉନ୍ନତି ଅବନତି ଅପମାନ ମାନ କ୍ଷୟ କେତେ ପୁରସ୍କାର କେତେ ତିରସ୍କାର ତା ଭିତରେ ଅଛି ଏ ପ୍ରକାର ଦେଖୁଛେ ସମସ୍ତେ ତା ଭିତରେ ଚିତ୍ତ ଭିତରେ ଅନୁମାନ କରିକି ବୁଦ୍ଧି ଦ୍ୱାରା ମନ ଦ୍ୱାରା ଅନୁଭବ କରୁଛି ଏଇ ଯେଉଁ ତିନିଟି ଶକ୍ତି ଅଛି ଆମର ତିନିଟି ଶରୀର ଅଛି ସୂକ୍ଷ୍ମ ଶରୀର ଏବଂ ସ୍ଥୂଳ ଶରୀର ଆଉ ଗୋଟେ ହେଉଛି ଚେତନମୟ ଶରୀର ଆତ୍ମା ଏଇ ତିନିଟି ଶରୀର କଥା ବୁଝେଇଛନ୍ତି ଏ ତିନିଟି ଶରୀର ଭିତରେ କି ପ୍ରକାର ଆମେ ଅନୁଭବ କରିପାରୁଛେ ଏବଂ କାର୍ଯ୍ୟ ଆମେ କରିପାରୁଛେ ଯେମିତି ବୁଝିବା ପାଇଁ ହେଲେ ବର୍ତ୍ତମାନ ଆମର ଶରୀର ଜାଗ୍ରତ ଅବସ୍ଥାରେ ଅଛି ଆତ୍ମା ତ ସବୁ ସମୟରେ ଜାଗ୍ରତ ଆତ୍ମାର କୌଣସି ପରିବର୍ତ୍ତନ ନାହିଁ ଶୟନ ଅବସ୍ଥାରେ ଜାଗ୍ରତ ଅବସ୍ଥାରେ ସ୍ୱପ୍ନ ଅବସ୍ଥାରେ ଆତ୍ମା ସବୁବେଳେ ସେ ନିତ୍ୟ ତାଙ୍କର ସ୍ୱରୂପ ସେ ରହିଛନ୍ତି ଚେତନ ଶକ୍ତି ତାଙ୍କର ପରିବର୍ତ୍ତନ ନାହିଁ ଆଉ ଏଇ ଯେଉଁ ଦୁଇଟି ଶରୀର ରହିଲେ ମନ ବୁଦ୍ଧି ଅହଙ୍କାର ତା ସହିତ ଏଇ ଯେଉଁ ହାତ ଗୋଡ଼ ନାକ କାନ ଆଖି ପାଟି ଇତ୍ୟାଦି ସ୍ଥୂଳ ଶରୀର ଯେଉଁଥିରେ ଭୋକ ଅଛି ଶୋଷ ଅଛି ଦା ପିପାସା ଶୀତ ଉଷ୍ଣ ଏମିତି ସବୁ ଆମେ ଅନୁଭବ କରୁଛେ ଏଇ ଦୁଇଟି ଦ୍ୱାରା ହିଁ ଆମେ ମୋହିତ ହୋଇଯାଉଛେ ଏବଂ ଆଙ୍କ ଦ୍ୱାରା ଆମେମାନେ ସୁଖ ଦୁଃଖ ଅନୁଭବ କରୁଛେ ଇନ୍ଦ୍ରିୟ ଦ୍ୱାରା ଜନ୍ମ ମରଣ ଇତ୍ୟାଦି ଅନୁଭବ କରୁଛେ ସେଇଟିକୁ ନେଇକି ଆମର ଚେତନାକୁ ପୁନଃ କିନ୍ତି ଆମେ ଆତ୍ମସ୍ୱରୂପରେ ଜାଗ୍ରତ କରିବା ଭଗବତ ପରମାତ୍ମାଙ୍କ ସହିତ ଜାଗ୍ରତ କରିବା ଶରଣାଗତ ହେବା ଏ ସମସ୍ତ ବିଷୟ ଆଲୋଚନା ଚାଲିଛି ତାକୁ ବୁଝିବା ପାଇଁ କହିଲେ ଅବିଦ୍ୟମାନୋପି ଅବଭାତି ମାୟା ଦ୍ୱୟୋ ବସ୍ତୁଟି ନାହିଁ ବିଦ୍ୟମାନ ନାହିଁ ବସ୍ତୁ ନାହିଁ ସେଇଠି ନଥିଲେ ମଧ୍ୟ ଅବିଦ୍ୟମାନୋପି ଅବଭାତି ହି ଦ୍ୱୟୋ କିନ୍ତୁ ଦ୍ୱୟ ଦୁଇଟି ଯାକ ବସ୍ତୁ ଏବଂ ବସ୍ତୁକୁ ଯିଏ ଗ୍ରହଣ କରୁଛି ଆଖିରେ ଗୋଟେ ରୂପ ଦେଖୁଛେ ଗୋଟେ ଜିନିଷକୁ ଦେଖୁଛେ ସେ ବସ୍ତୁଟାକୁ ଦେଖୁଛେ ଆମେ ଏଠି ବହି ଅଛି ପୁସ୍ତକ ଅଛି ବହିଟି ଅଛି ସେ ବହିଟାକୁ ଦେଖୁଛେ ଆମେ ବହିଟି ଅଛି ଆମର ଆଖି ଅଛି ଆଖି ଦ୍ୱାରା ଆମେ ଆଖିରେ ବହିଟିକୁ ଦେଖୁଛେ ବହିଟି ବିଦ୍ୟମାନ ଅଛି ଏବଂ ତାକୁ ଯିଏ ଦେଖୁଛି ଆଖି ବି ବିଦ୍ୟମାନ ଅଛି ଆଉ ଆଖିଟା ଯଦି ନଥିବ ଆଖିଟା ଯଦି ବନ୍ଦ କରିଦେଲ ବହି ବି ଦେଖାଯିବନି ତାହେଲେ ବହି ଦରକାର ତା ସହିତ ଆଲୋକ ଦରକାର ତା ସହିତ ଆଖି ଦରକାର ଅନ୍ଧକାର ହୋଇଥିଲେ ବି ଦେଖାଯିବନି ଏଇ ତିନିଟି ଏ ଯେଉଁ ଆମର ସହିତ ସମ୍ବନ୍ଧ ରହିଛି ସେଇ ଯେଉଁ ଭିଆଙ୍ଗ ଏବଂ ଯେ ବସ୍ତୁ ଅଛି ଧାତୁ ବୁଝିବା ଦରକାର ସ୍ୱପ୍ନର ମନୋରଥମ ଯଥା ବୋଲି କହିଲେ ସ୍ୱପ୍ନରେ ଯେତେବେଳେ ଆମେ ଦେଖୁଛେ ଶୋଉଛେ ଶୋଇବାକୁ ଗଲେ ଶୋଇବାକୁ ଯେତେବେଳେ ଯାଉଛେ ଆମେ ଜାଣିଛେ ଶୋଇପଡ଼ିବେ ନିଦ୍ର ଆସିବ ନିଦ୍ରରେ ଶୋଇବାକୁ ପଡ଼ିବ ସେଥିପାଇଁ ନିଦ୍ରା ଆସିବା ପୂର୍ବରୁ ଆମେ ଯାଇକି ସେଜ ଉପରେ ଶୋଇପଡ଼ୁଛେ କବାଟ ଫବାଟ ବନ୍ଦ କରୁଛେ ଲାଇଟ୍ ଫାଇଟ୍ ଦେଇଦେଉଛେ ଏବଂ ଶରୀରକୁ ନେଇକି ଶୁଆଇ ଦେଉଛେ କାହିଁକି ଶୁଆଇ ଦେଉଛନ୍ତି ଯଦି ନ ଶୋଇବେ ଢୁଙ୍କୁରି ହେଇକିରି ସେ ବେକ ଫେକ ମୋଡ଼ି ହେଇଯିବ ସେଠି ଗୋଡ଼ି ପଡ଼ିବ ସେଇଠି ଏକା ପଡ଼ିଯିବ ସକାଳୁ ଉଠିଲା ବେଳକୁ ବେକ ଫେକ ଅଣ୍ଟା ମଣ୍ଟା ମୋଡ଼ି ହେଇଯିବ ଯେଉଁ କାଟିବ ଯଦି ନ ଶୋଇବେ ତାକୁ ତାହେଲେ ସେ ମୋଡ଼ିକି ସେଠି ପଡ଼ିବ ତାକୁ କୁଢ଼େଇଲେ ଦେଇକି ପଡ଼ିବ ଗୋଡ଼ ବେକ ମୋଡ଼ି ହେଇଯିବ ଅଣ୍ଟା ମୋଡ଼ି ହେଇଯାଇଥିବ ଗୋଡ଼ ହାତ କାଟିବ କୁଢ଼େଇକି ପଡ଼ୁଥିବ କି ସେଥିପାଇଁ ତାକୁ ନେଇକି ଏକଦମ ଶୁଆଇ ଦେବାର ଅଛି କମ୍ଫର୍ଟେବୁଲ ଶଯ୍ୟା ଉପରେ ନେଇକି ପକେଇଦେବ ପକେଇ ଦେଇକି ସେଇଠୁ ଲାଇଟ୍ ଫାଇଟ୍ ବନ୍ଦ କରି ହାତ ଗୋଡ଼ ଆଖି ସବୁ ଯାକ ବନ୍ଦ କରିବ ବନ୍ଦ କରିକି ନିଦର କେତେବେଳେ ଆଇବ ତାକୁ ଅପେକ୍ଷା କରିବ ନିଦ କେତେବେଳେ ଆଇବ ତାକୁ ଅପେକ୍ଷା କରିବ ବସି ବସୁ ବସୁ ସେଠୁ ନିଦ ଆଇବ ନିଦ ନ ଆସିଲେ ଆଉ ଥରେ ଦୁଃଖ ନିଦର ଆସିଲା ଶୋଇପଡ଼ିଲା ଶୋଇପଡ଼ିଲା ଶୋଇପଡ଼ିବା ଅର୍ଥ ହେଲା କ'ଣ ତାକୁ ଭୁଲିଯିବ ନିଦ୍ରାକୁ ଗଲାବେଳୁ ଏକା ଭୁଲି ଯାଉଛନ୍ତି ସଂସାର ଶୋଇପଡ଼ିବାକୁ ଯେତେବେଳେ ଯାଉଛନ୍ତି ସେତେବେଳେ ଘର ତାଙ୍କର ଚାକିରି ତାଙ୍କର ବ୍ୟବସାୟ ତାଙ୍କର ଧନ ତାଙ୍କର ପରିବାର ଯିଏ ଅଛନ୍ତି ସବୁ ଯାକ ଭୁଲିଯିବେ ଗୋଟେ ପାଖରେ ଶୋଇଥିବେ
ଶୋଇଲା ବେଳକୁ ସବୁ ଗୋଟେ ପାଖରେ ଶୋଇଥିବେ, ସବୁ ଆନନ୍ଦରେ ଶୋଇ ଉଠିଥିବେ, କିନ୍ତୁ ଆଖି ପଡ଼ିଲା ତୋର କିଏ କାହା ପାଖରେ ନାହିଁ ହେବ, ଯିଏ ଯାହା ଦ୍ୱାରା ଯିଏ ଯେମିତି ରହିଛନ୍ତି ଚେତନା ଗଲାଣି ଅନ୍ୟ ଆଡ଼େ, ତ ଯେତେବେଳେ ଶୋଇପଡ଼ନ୍ତି ସବୁ ଭୁଲି ଯାଆନ୍ତି, ସମସ୍ତେ ଭୁଲନ୍ତି, ନ ଭୁଲିଲେ ଶୋଇପାରିବେନି, ନ ଭୁଲିଲେ ଶୋଇପାରିବେନି। ସେଥିପାଇଁ ସଂସାରରେ ଯେଉଁମାନେ କହୁଛନ୍ତି ଯେ ଆମେ କେମିତି ଭୁଲିଯିବୁ ଆଜ୍ଞା, ଏ ଯେଉଁ ଭୁଲି ହେଉଛି କି ଆଜ୍ଞା, ଭୁଲିବା ବଡ଼ କଷ୍ଟ, ଟେନସନ୍ ହେଉଛି ବୋଲି ଭୁଲୁଛନ୍ତି। ଆରେ ଭୁଲ ନ ନ ଭୁଲିଲେ ତ ଶୋଇପାରିବନି, ତମେ ସବୁଦିନେ ସବୁବେଳେ ସବୁଦିନ ଭୁଲୁଛନ୍ତି, ଭୁଲିବାକୁ ପଡ଼ିବ, ଶରୀରକୁ ମଧ୍ୟ ଭୁଲିଯାଉଛ, ଘର ସଂସାର ପିଲାପିଲି ଧନ ସମ୍ପତ୍ତି ଯାହା ଅଛି ସବୁ ଯାକ ଭୁଲୁଛନ୍ତି। ନ ଭୁଲିଲେ ନିଦ ହେବନି, ନିଦ ନହେଲେ ଦୁଃଖ ପାଇବେ, ନିଦ ନହେଲେ ସବୁ ଯାକ ଶରୀର ଖରାପ ହେଇଯିବ। ଅତଃ ଏ ନିଦ୍ରକୁ ଯେତେବେଳେ ଶୋଇବାକୁ ଯାଉଛେ, ଶୋଇପଡ଼ିଲେ ଶୋଇପଡ଼ିଲେ ଏ ଶରୀରରୁ ଯେଉଁ ବୁଦ୍ଧି ଅଛି ମସ୍ତିଷ୍କରୁ, ସେତେବେଳେ ତା'ର ଯେମିତି ଆମର ଇଲେକ୍ଟ୍ରିକ୍ ସୁଇଚ୍ ଅଫ୍ ହୋଇଯାଏ, ସେମିତି ସୁଇଚ୍ ଅଫ୍ ହୋଇଯାଏ, ସେ ଡିସ୍କନେକ୍ଟ ହୋଇଯାଏ। ଯେମିତି ଆମର ଅପରେସନ୍ କଲେ ତାଙ୍କୁ ଏନେସ୍ଥେସିଆ ଦେଇଦେଉଛନ୍ତି, ଇଞ୍ଜେକ୍ସନ୍ ଇତ୍ୟାଦି ଦେଇଦେଲେ, ସେଇଟା ତା'ଠୁ ଡିସ୍କନେକ୍ଟ ହୋଇଯାଉଛି, ଡିସ୍କନେକ୍ଟ ହେଲେ ତାକୁ କାଟି ଦେଉଛନ୍ତି, ସେ ଆଉ କିଛି ଜଣାପଡ଼ୁନି, ତାଙ୍କୁ କଷ୍ଟ କିଛି ହେଉନି। ସେମିତି ଶରୀରରେ ଯେତେବେଳେ ଶୋଇପଡ଼ୁଛନ୍ତି, କିଏ ଗୋଟେ ଆସିକିରି ଯଦି ମସ୍ତିଷ୍କ ମୁଣ୍ଡଟାକୁ ତା'ର କାଟିଦେବ, ତାହେଲେ ତାକୁ କିଛି ଅନୁଭବ ହେବନି, ହେବ କି ଅନୁଭବ, କିଏ ଜାଣିପାରିବନି, କିଛି ଶୋଇଛି କିଏ ଆସି କାଟିଦେଲା ତାକୁ ମୁଣ୍ଡକୁ କାଟିଦେଲା, ଏ କ'ଣ କରିବ, ଯେ କିଛି ଜାଣିପାରିବନି, ସୁଖ ନାହିଁ, ଦୁଃଖ ନାହିଁ, କାନ୍ଦ ନାହିଁ, ଭୋଗ ନାହିଁ, ଭୟ ନାହିଁ, ଦୁଃଖ ନାହିଁ, କିଛି ଅଜ୍ଞାନ ଅବସ୍ଥାରେ ପଡ଼ିଛି। ସେମିତି ଚେତନାର ଯେଉଁ ପରିବର୍ତ୍ତନ ହେଉଛି, ଏଠି ଧାତୁ ଧିଆଙ୍ଗ, ଧିଆଙ୍ଗ ଅର୍ଥ ବୁଦ୍ଧି, ଏଇଟା ଏଇ ଯେଉଁ ସ୍ୱପ୍ନ ଜାଗ୍ରତ, ଏଇଟା ବୁଦ୍ଧି ଦ୍ୱାରା, ବୁଦ୍ଧି ହିଁ ତା'ର ମସ୍ତିଷ୍କ ସହିତ ଅର୍ଥ ସ୍ଥୂଳ ଶରୀର ଏବଂ ଆତ୍ମା ସହିତ ସେଇଠି ବୁଦ୍ଧି ଥାଏ, ଏବଂ ସେ ବୁଦ୍ଧି ଯେତେବେଳେ ଶୋଇପଡ଼ୁଛି ସେତେବେଳେ ୟାର ଶରୀରରୁ ଡିସ୍କନେକ୍ଟ ହୋଇଯାଉଛି। ତାପରେ କ'ଣ ହେଉଛି ସେଇଠି, ନା ସ୍ୱପ୍ନ ଆସୁଛି। ସ୍ୱପ୍ନଟି କେତେ ପ୍ରକାର କେମିତି ଆସେ, ପୁରାଣା ଶାସ୍ତ୍ରରେ ଲେଖିଛନ୍ତି ପୂର୍ବ ପୂର୍ବ ଜନ୍ମର ଯେଉଁ ସବୁ କର୍ମ କରିଛି ସେଗୁଡ଼ା ସବୁ ସ୍ମୃତିରେ ଥାଏ, ସେଗୁଡ଼ା ତ କିଛି ନଷ୍ଟ ହେଉନି, କେତେବେଳେ କେତେବେଳେ ପୂର୍ବ ଜନ୍ମମାନଙ୍କର ମଧ୍ୟ ସ୍ମୃତିରେ ସେଇଟା ଆସିକି ସ୍ୱପ୍ନରେ ପହଞ୍ଚେ, ଆଉ କେତେ ବର୍ତ୍ତମାନର ମଧ୍ୟ ଆସିବ, ଆଉ କେତେ ଭବିଷ୍ୟତର ବି ଆସିବ, କାହିଁ ଯାହା କରିଛି ସେଗୁଡ଼ା ସବୁ ଭବିଷ୍ୟତରେ ବି ତା'ର ଆସିବ। ସେଥିପାଇଁ ସ୍ୱପ୍ନରେ କେତେବେଳେ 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 କ'ଣ ହେବ ସେଇଟା ବି ସେତେବେଳେ ଆସିକି ପହଞ୍ଚିଯାଏ, କାଲି କ'ଣ ହେବ ସେଇଟା ବି ଆସିକି ପହଞ୍ଚିବ, ଜାଣିପାରିବ। ଖରାପ ସ୍ୱପ୍ନ ଆସିଲେ ତା'ର ଏମିତି ଗୋଟେ ଖରାପ ଆସିବ ବୋଲି ସେ ଜାଣିପାରିବ, କେତେ ପୂର୍ବର କଥା ବି ଆସୁଛି, କେତେବେଳେ ଆଉ କେତେ ମଧ୍ୟ ଏମିତି ପଳେଇ ଆସେ, କାହିଁକିନା ବୁଲୁଛନ୍ତି ତ କାଳଚକ୍ରରେ, ଗ୍ରହ ଦେବତା ନକ୍ଷତ୍ରମାନଙ୍କରେ କର୍ମଚକ୍ରରେ ଭାବନା ମନ ସବୁ, ସେଇଟା ମଧ୍ୟ କେତେବେଳେ ବିନା କାରଣରେ ବି ବର୍ତ୍ତମାନ ଅବସ୍ଥାରେ ବି ସେଇଟା ବି ପଳେଇ ଆସେ। ଏ ପ୍ରକାର ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ପୂର୍ବ କର୍ମ ଅନୁସାରେ ସେଇଠି ସ୍ୱପ୍ନ ଆକାରରେ ଆସିକି ପହଞ୍ଚାଏ। ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି, ଧନ୍ୟ ତମେ ସେଇଠି ବସିଛେ, ଆମର ଭାଗବତ ଚାଲିଛି, ହଜାରେ ଲୋକ ବସିଛନ୍ତି ଏବଂ କଥା ଚାଲିଛି, ଆନନ୍ଦ ଚାଲିଛି, କୀର୍ତ୍ତନ ସବୁ ଚାଲିଛି, ଦେଖିଲା ବେଳକୁ କିଛି ନାହିଁ ସେ ଭିତରେ, ସେ ଶୋଇଛି ସେମିତି, ସେ କିଛି ସେଇଠି କେଉଁ ଲୋକ ନାହିଁ କି କେଉଁ ପେଣ୍ଡାଲ ନାହିଁ କି କିଛି ନାହିଁ ତା ଭିତରେ, ଅବିଦ୍ୟମାନ ବିଦ୍ୟମାନ କିଛି ନାହିଁ। ସ୍ୱପ୍ନରେ ଦେଖିଲ ହଜାରେ ଟଙ୍କିଆ 2000 ଟଙ୍କିଆ ବିଡ଼ା ସବୁ ନୋଟ୍ ଗୁଡ଼ା ସବୁ ବିଡ଼ା ବିଡ଼ା ଯାଇ ଆଣିଲ, ଆଣିକି ତୁମର ଆଲମାରୀ ଦେଇକି ରଖିଦେଲ, ପେଢ଼ି ଭିତରେ ରଖିଦେଲ ସ୍ୱପ୍ନରେ, ଆଉ ଯେତେବେଳେ ନିଦ ଭାଙ୍ଗିଲା ଯାଇକିରି ଖୋଜିବ ପେଟିଟାକୁ କେଉଁଠି କୁଆଡ଼େ ଗଲା ମୋର 2000 ଟଙ୍କିଆ ନୋଟ୍ ଗୁଡ଼ା ବୋଲି ବୋଲି ହେବ, ବିଡ଼ା ଯାହା ମୁଁ ରଖିଥିଲି କୁଆଡ଼େ ପଡ଼ିଲା ବୋଲି ଖୋଜିକି ଆନନ୍ଦରେ ଯିବ ବୋଲି ହେବନି, କାହିଁକି ଅବିଦ୍ୟମାନ ଅପି ଅବଭାତି ଦ୍ୱୟ, ବିଦ୍ୟମାନ ନଥିଲା ସେଠି, କ'ଣ ନଥିଲା ନା ତୁମର ଆଖି ବି ସେଠି ନଥିଲା, ସେ ଟଙ୍କା ବି ସେଠି ନଥିଲା, ତୁମେ ଯେଉଁ ଟଙ୍କାକୁ ଦେଖିଛ ସବୁ ବିଡ଼ା ବିଡ଼ା କରିକିରି ସବୁ ବାନ୍ଧିକି ଆଣିକି ରଖୁଥିଲ ସେଇଟା ବି ସେଠି ନାହିଁ, ତୁମ ଆଖି ତ ବନ୍ଧ ହେଇକି ରହିଛି,
ଆଖି ବି ତମେ ଦେଖିନ, ଶରୀର ତ ବନ୍ଧ ହେଇକି ରହିଛି, ଅନ୍ଧକାର ଭିତରେ ପଡ଼ିକି ସେଇଠି ରହିଛି, ଇଏ ଆଖି ବି ସେଇଠି ନାହିଁ ଦେଖିବା ଜିନିଷ, ଯାହାଦ୍ୱାରା ଦେଖୁଛନ୍ତି ସେଇଟା ବି ନାହିଁ, ଯାହାକୁ ଦେଖୁଛନ୍ତି ସେଇଟା ବି ନାହିଁ, କେଉଁଠି ଟଙ୍କା ପଇସା କେଉଁଠି ଅଛି, ସାପ ଗୁଡ଼େଇକିରି ମାରିଦେଉଛି ତାକୁ, ଇଏ ଦୌଡ଼ୁଛି ସାପ ଗୁଡ଼େଇକି ଯାଉଛି, ଦୌଡ଼ୁଛି ଯାଇକିରି ମରିଗଲି ଉଳୁଛି, କେଉଁଠି ଶୋଇଛି ସେଇଠି, ସାପ ବା କେଉଁଠି ଅଛି, ତାକୁ ଦେଖିଲା ଯେଉଁ ଆଖିରେ, ସେ ଆଖି କେଉଁଠି ମଧ୍ୟ ଦେଖିଛି ନା ଗୋଡ଼ କେଉଁଠି ଚାଲୁଥିଲା, ସେ ଗୋଡ଼ ମଧ୍ୟ ତ ଶୋଇଛି ସେଇଠି, ଆଉ ଏହାକୁ ଧରୁଥିଲା କେତେବେଳେ ଭୟରେ ଇଏ ମରିଯାଉ, ବୁଝିଲ? ଏ ସଂସାର ତତ୍ତ୍ୱକୁ ବୁଝିବା ପାଇଁ ହେଲେ ଏଗୁଡ଼ିକ ସବୁ ବୁଝିବା ଦରକାର, ତା ଭିତରେ ଯେଉଁ ଗଭୀର ତତ୍ତ୍ୱ ସବୁ ରହିଛି, ଏଇ ଯେଉଁ ସମସ୍ତ ଅନୁଭୂତି ବିଷୟ ଆମମାନଙ୍କର, ଏଇଟା କୌଣସି କାଳ୍ପନିକ କଥା ନାହିଁ, ଏଇଟା କୌଣସି ପ୍ରହେଳିକା ନାହିଁ, ଏଗୁଡ଼ିକ ସବୁ ଅନୁଭୂତି ବିଷୟ, ଅନୁଭୂତି ବିଷୟ ଅନୁଭବ କରୁଛେ ଆମେ ଯେଉଁଟା, ତା ଦ୍ୱାରା ହିଁ ନିର୍ଣ୍ଣୟ କରିକି ଜାଣିବା, ଅନ୍ୟ କଥା ଛାଡ଼। ଶାସ୍ତ୍ରରେ ଯେଉଁଟା କୁହାଯାଇଛି ବୁଦ୍ଧି ଦ୍ୱାରା ଏବଂ ପ୍ରତ୍ୟକ୍ଷରେ ଆମେ ଯାହା ଦେଖୁଛେ, ଏ ସଂସାରକୁ ବୁଝିଲେ ଯାଇକି ତା ଭିତରୁ ଏ ମୋହଟି ଭାଙ୍ଗିବ ଏବଂ ଭଗବତ ସ୍ମୃତି ଆସିବ, ନିଜର ବାସ୍ତବ ଜ୍ଞାନରେ ଆସିଲେ ଏ ମାୟାପଳ ଭୟପଳ ଜନ୍ମ ମରଣ ଚକ୍ର ଭିତରୁ ଉଦ୍ଧାର ପାଇକି ଯିବୁ। ତ ଏଇଠି ବୁଝେଇଲେ ଅବିଦ୍ୟମାନୋପି ଅବଭାତି ଦ୍ୱୟୋ ଧ୍ୟାତୁ ଧିଆଂ ସ୍ୱପ୍ନ ମନୋରଥଂ ଯଥା, ସ୍ୱପ୍ନେ ମନୋରଥଂ ଯଥା, ମନରୂପକ ରଥରେ ସ୍ୱପ୍ନରେ ଯେମିତି ସିଏ ବସିକିରି ବିଭିନ୍ନ ପ୍ରକାର ସିଏ ଦେଖୁଛି, ବୁଝିଲେ? ଶରୀର ନାହିଁ ସେଇଠି, କିନ୍ତୁ ମେଣ୍ଟାଲ ପ୍ଲାଟଫର୍ମ ସେଇଠି ସବୁ, ଏଇଟା ସବୁ ସାଇକୋଲୋଜି ଏଫେକ୍ଟ ଆକ୍ଟିଭିଟିଜ୍ ସବୁ, ବ୍ରେନ୍ ମସ୍ତିଷ୍କର କ୍ରିୟା, ଆମର ଏଇ ଯେଉଁ ମଡ଼ର୍ଣ୍ଣ ସାଇନ୍ସରେ ଏଗୁଡ଼ା ବେଶୀ କିଛି ଜାଣନ୍ତିନି ସେମାନେ, ସାଇକିକ ମୁଭମେଣ୍ଟ ମୋସନ ଏମିତି ସବୁ କହିଦେବେ ଟିକେ ଏଇଥିରେ, କିନ୍ତୁ ଶାସ୍ତ୍ରରେ ଭଲ କରି ବର୍ଣ୍ଣନା କରିଛନ୍ତି ମନର କ୍ରିୟା କ'ଣ, ବୁଦ୍ଧିର କ'ଣ, ଅହଙ୍କାରର କ'ଣ, ଭଲକିରି ଡିଟେଲ କରିକିରି ବୁଝେଇକି ସବୁ କହିଛନ୍ତି। ଅତଃ ସ୍ୱପ୍ନରେ ଯେମିତି ବିଦ୍ୟମାନ ବସ୍ତୁ ନଥିଲେ ମଧ୍ୟ ଅଭିଦ୍ୱୟ ଯିଏ ଗ୍ରହଣ କରୁଛି ଯିଏ ଦେଖୁଛି ଆଉ ବସ୍ତୁ, ଏ ଦୁଇଟି ଯାକ ନାହିଁ, ସେ ଯିଏ ଯେଉଁଟା ଅନୁଭବ କରୁଛି ଦେଖୁଛି କି ଶୁଣୁଛି କି ଖାଉଛି ପିଉଛି, ବସିକି ଭୋଜି ଖାଉଛନ୍ତି ବସିକିରି ସ୍ୱପ୍ନରେ, କେଉଁଠି ଭୋଜି ଖାଇଲାରେ ଅଛି କି କେଉଁଠି ବଇଛି, ଯେ ତ ଶୋଇଛି ସେଇଠି ଆଉ ବସିଲା କେତେବେଳେ, ସେ ବସିନି କେଉଁଠି କି କେଉଁ ଖାଇବା ଜିନିଷ ବି କେଉଁଠି ନାହିଁ, କି କେଉଁ ଲୋକ ବା କିଏ ନାହିଁ, କିଏ ଦେଉନି କି ନେଉନି କିଏ କିଛି ନାହିଁ, କିନ୍ତୁ ଏ ଖାଇଲା ବେଳକୁ ଆକୁ ତ ମିଠା ଲାଗୁଛି ଖଟା ଲାଗୁଛି, ଆଉ ଟିକେ ଖଟା ଟିକେ ଦେଇ ଉଳୁଛି ସ୍ୱପ୍ନରେ ବସିକି, ନାହିଁ କି ସବୁ ଅନୁଭବ କରୁଛନ୍ତି, କେତେବେଳେ ତ କେତେ କିଏ ତ ସବୁ ସ୍ୱପ୍ନରେ ପରିସ୍ରା କରୁ କରୁ ଇଆଡ଼େ ସେଥିରେ ପରିସ୍ରା କରିଦେଇଥିବେ, ତା ମନକୁ ହେଇଯାଇଥିବ ତାଙ୍କର ଅନୁଭୂତି ସବୁ ହେଇଯାଉଛି, ବୁଝିଲ? ସ୍ତ୍ରୀ ପୁରୁଷ ସମ୍ଭୋଗ ବି କରିଦେଉଛନ୍ତି ସ୍ୱପ୍ନରେ ସବୁ ହେଇଯାଉଛନ୍ତି, ଏଇ ସମସ୍ତ ତା ଭିତରେ ସବୁଗୁଡ଼ିକ ଅଛି ତା ଭିତରେ, କିନ୍ତୁ ବାସ୍ତବ ବସ୍ତୁ ନାହିଁ, କିନ୍ତୁ ଶରୀରରେ ସେମାନଙ୍କ ମନ ଭିତରେ ଅନୁଭୂତି ସବୁ ଆସୁଛି, ଏଇଟିକୁ ବୁଝିବା ଦରକାର। ଏ ସଂସାର ତତ୍ତ୍ୱକୁ ବୁଝିବା ପାଇଁ ତତ୍କର୍ମ ସଂକଳ୍ପ ବିକଳ୍ପ କୋ ମନୋ ବୁଦ୍ଧ ନିରୁଧ୍ୟାତ ଅଭୟଂ ତତଃ ସ୍ୟାତ୍, ସେଇଠି କି ପ୍ରକାର ହେବ ନା ବୁଦ୍ଧ, ପ୍ରଥମ ଶ୍ଳୋକରେ କହିଲେ ବୁଦ୍ଧ ଆବଜେତଂ ଗୁରୁଦେବତା ଆତ୍ମା ବୋଲି କହିଛନ୍ତି, ବୁଦ୍ଧ ବୁଝିବା ଲୋକ, ଜାଣିବା ଲୋକ, ଅନୁଭବ କରିବା ଲୋକ, ଜ୍ଞାନ ଲୋକ, ବିଚାରବାନ ଲୋକ କରିବ, ଅବିଚାର ଲୋକ ଅଜ୍ଞାନ ଲୋକ ଯେଉଁମାନେ ଜାଣି ସେମାନେ କାହିଁକି ଯିବେ ସେଗୁଡ଼ା ଜାଣିବା ପାଇଁ ବୁଝିବା ପାଇଁ, ଯେଉଁମାନଙ୍କର ସେ ପ୍ରକାର ଜ୍ଞାନ ବିଜ୍ଞାନ ବୁଦ୍ଧି ବିକଶିତ ନାହିଁ, ଏ ବିଷୟରେ ଜାଣିପାରୁନାହାନ୍ତି ବା ଜାଣିବାକୁ ଚେଷ୍ଟା କରୁନାହାନ୍ତି, ସେମାନେ କାହିଁକି ଜାଣିବେ, ସେମାନଙ୍କ ପାଇଁ ଏଇଟା କିଛି ନୁହଁ, ବୁଝିଲ? ଆଉ ଯେଉଁମାନେ କେବଳ ନିଶା ଫିସା ଖାଇକିରି ତାଙ୍କର ଜ୍ଞାନ ଭିତରେ ପଡ଼ିକି ରହିଥାଉଛନ୍ତି ଏବଂ ଅନ୍ୟମାନଙ୍କର ପ୍ରତି ଯେଉଁମାନେ ଦ୍ୱେଷ ଭାବ କରିକି ରହିଥାଉଛନ୍ତି, ନିଶା ଦ୍ୱେଷ ଭିତରେ ଥାଉଛନ୍ତି ଏବଂ ଭୋଗ କରିବାକୁ ସଂସାର ପାଇଁ କାମନା ବସିରେ ସେମାନେ ଉନ୍ମତ୍ତ ହେଇକିରି ତାଙ୍କେ ରହିଥାଉଛନ୍ତି, ସେମାନଙ୍କର ଏ ବିଷୟ ତାଙ୍କୁ ରୁଚିବନି, ତାଙ୍କୁ ଭଲ ଲାଗିବନି, ସେମାନେ ଜାଣିବେନି ବୁଝିବେନି ନିଜ ଭିତରେ କ'ଣ ଅଛି, କେମିତି ହେଉଛନ୍ତି, କ'ଣ ହେଉଛନ୍ତି, ଜନ୍ମର ଉଦ୍ଦେଶ୍ୟ କ'ଣ, ମୋର ମୃତ୍ୟୁ ପରେ କ'ଣ ହେବ, ସେମାନଙ୍କୁ ଏଗୁଡ଼ା ଭଲ ଲାଗିବନି, ସେମାନେ ସେଗୁଡ଼ା ଜାଣିପାରିବେନି। କିନ୍ତୁ ବୁଦ୍ଧ ବୋଲି କହିଲେ, ବୁଦ୍ଧ ବୁଦ୍ଧି ଦ୍ୱାରା ଯେଉଁମାନେ ବୋଧ କରନ୍ତି, ଯେଉଁମାନେ ଅନୁଭବ କରନ୍ତି ବୁଦ୍ଧି ଦ୍ୱାରା, ବୁଦ୍ଧି ଦ୍ୱାରା ସେମାନେ
संसार उधार हो जापरि कर्म भितर मुक्ति पाइपर कि द्वारा नष्ट होपर नर्क को भी जापर मनुष्य शरीर तो ये उधार होगापी ज्ञान देखते विज्ञान देखते वैराग्य देखते समस्त करने कर्म कौशल देखते से प्रकार इंद्रिय देखते हाथ देखते बुझे सेवा करपर अन्न जीव मान शरीर भितर एक प्रकार सुविधा ना बुझे मनीष को जो हाथ दुईटी देखते हाथ दुईटी जो करने सौभाग्य मिली महाभारत गोटे उपाख्यान हाथ विषय वर्णना कर प्रसंग क्रमे से मुझे अल्प संक्षेप जड़े ब्रह्मचारी गुरुकूल जा व्रत उपनयन हो पाठ पढ़ले पाठ पढ़ले ब्रह्मचारी गुरुकूल जाए व्रत उपनयन हेले भिक्षा मागिले धर्म हूँ से भिक्षा करने आणवे रही विद्या अध्ययन करती पूर्वे वर्तमान जमती गोटे कमर्सीलाइजड शिक्षा एजुकेशन होगा डिपार्टमेंट है पूर्वे नाला कौन पिला माने जो माने पाठ पढ़ा जाए से माने पैसा देबे जो माने पाठ पढ़े से माने पैसा नेबे एवं जो माने पाठ पढ़ की आए से माने किंतु पैसा रोजगार करेंगे यहाँ ही चलती ता भितर पूरा पूरी एजुकेशन सिस्टम वर्तमान जो ज्ञान प्राय कर इच्छा अच्छी केवल सेटा अर्थ कैंद्रिक हो जाए सब जगह बुझे किंतु पूर्वे सीटा नाला से माने समस्ते ज्ञान आहरण करते अनुभूति संपन्न ज्ञान आहरण करते बचापी अर्थपाय कौन दरकार कौन ना से विशेष सीट को जिम जिम दिए करते गुड़े जिनस बर्तमान जुगरे जमी बर्तमान समाज में जो गुड़ा इलेक्ट्रिक लाइट नाला ये गाड़ी घोड़ा इत्यादि सब नाला ये जो मेन्टेनेंस करा दरकार नाला लोक मानते परिश्रम करा भी दरकार नाला सिंपल संध्या खाइले पीले शोपड़े सका आउे सूर्य आलोक उठी पड़ते प्रकृति द्वारा चाषवास कर मिलूला काढ़ किंतु जुग पर लाइफ सब आर्टिफिशियल लाइफ होगा विभिन्न प्रकार सब आवश्यकता बढ़ीगला लोक मानी से परिश्रम करा पड़ी चिंता कराया पड़ी एथप लोक मैंने सुख बोली भावुं कि देखला बेलू अल्पायुष हो गले रोगी हो गले एवं लोक मान स्वभाव अलग प्रकार हो गले किंतु जुग उपयोगी गुड़ा सब जुग धर्म ताकि तो किए आम से बंद करानी कि ज्ञाना आम पाखे अच्छी बुझिकी जाणी आम जीवन को आम कि प्रकार सहित आडजस्ट करवा चलिक आम सिद्धि प्राप्त करम मान कर्तव्य अतः से ब्रह्मचारी गुरुकूल रही गुरुकूल रहीकि पाठ पढ़ी सारे पाठ छड़ी बार वर्ष पर आसले आसिक रास्त जावा समय गोटे जमीदार धनी लोक शगड़े तार जिनसपत बोक सब नौ ये तो ब्रह्मचारी लोक भिक्षा करिया लोक भिक्षा गली दिन भाव जास्त सी रास्त जावा समय से ब्रह्मचारी को देख बहुत तिरस्कार करा हे उठे गोटे रास्तार उठे रास्त देखा जामर गाड़ी जाऊँ आम सब जाऊ बेकारी भिक मागिया लोक तू तोर कौन एत ई रही रास्ता मझे कहीं जाऊ एमती तिरस्कार करा से कहले अपमान लगला मने मने भाविला ये सब जीवन रे पैसा पत्र जार ना ये जो दरिद्र लाभ अन्य उपरे जीवन को लाभ कर बचा अपेक्षा मरीजाटा भल से मन मन दुख पाई धीरे धीरे मन भितर से चिंता ही से मरीजाप चिंता कला आत्महत्या कर दी भाव आत्महत्या करने गोटे वृक्ष को जाए वृक्ष मूल में गला से गचरे दौड़ दे मरीज बोली भाव एत कष्ट लगे तीन लोकर पालक हूँ इंद्र स्वर्गर अधिपति से माने पालन करते जड़े ब्रह्मचारी शास्त्रज्ञ पवित्र भाव गुरुकूल रही शिक्षा अर्जन कर सब करु साधारण अपमान वाक्य आत्महत्या कर मरीज बोली भावी
ସେ ପ୍ରକାର ଲୋକ ସଂସାରରେ ରହିଲେ ଅନେକଙ୍କର ମଙ୍ଗଳ କରିପାରିବେ, ଦେବତାମାନଙ୍କର ମଧ୍ୟ ତାଙ୍କର ପୂଜା ଆରାଧନା ସେମାନେ କରିବେ, ଦେବତାମାନଙ୍କ ସହିତ ଏ ଲୋକମାନଙ୍କ ସହିତ ସମ୍ବନ୍ଧ ସେମାନେ କରାଉଛନ୍ତି, ନହେଲେ ତ ପଶୁପକ୍ଷୀ ଭଳିଆ ସମସ୍ତେ ରହିବେ। ସେଥିପାଇଁ ଇନ୍ଦ୍ର ଗୋଟିଏ ଆସିଲେ, ଇନ୍ଦ୍ର ଗୋଟିଏ ବିଲୁଆ ହେଇକି ଆସିଲେ ତା ପାଖକୁ, ବିଲୁଆ ହେଇକି ଆସିକି ତାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି ଆସି ପହଞ୍ଚିକି ଦେଖି କହିଲେ, ହେ ବ୍ରହ୍ମଚାରୀ, ଆପଣଙ୍କୁ ମୁଁ ନମସ୍କାର କରୁଛି, ଆପଣ ବହୁତ ବିଦ୍ୱାନ। ହରେ କୃଷ୍ଣ, କେତେ ସିଏ ତୁମେ ସାଧନ କରି ଆଣିଛ ମଣିଷ ଜୀବନରେ, ଏସବୁ ଦେବତାମାନଙ୍କୁ ଦୁର୍ଲଭ, ଏ ଜ୍ଞାନ ପ୍ରାପ୍ତି କରିବା ଏସବୁ ଅର୍ଜନ କରି ଆସିଛ, ବଡ଼ ତୁମେ ସୌଭାଗ୍ୟବାନ, କିନ୍ତୁ ମନ ଦୁଃଖ କରି କାହିଁ ବସିଛ ପଚାରୁଛନ୍ତି। ସିଏ ସେଇଠୁ କହିଲେ, ଯାହାର ଧନ ନାହିଁ ସେ ଲୋକର କୌଣସି ମୂଲ୍ୟ ନାହିଁ ଜଗତ ଭିତରେ, ବିଦ୍ୟାର ମଧ୍ୟ କିଛି ମୂଲ୍ୟ ନାହିଁ, ତା'ର ଉଚ୍ଚ କୂଳରେ ଜନ୍ମ ହେବାର ବି ମୂଲ୍ୟ କିଛି ନାହିଁ, ତା'ର ମଣିଷ ଜୀବନର କିଛି ଉଦ୍ଦେଶ୍ୟ ନାହିଁ, ସେ ଘୃଣିତ ହୋଇକି ରହିବ, ଅପମାନିତ ହୋଇକି ରହିବ, ଦରିଦ୍ର ହୋଇକି ରହିବ, ଅନ୍ୟମାନଙ୍କ ଦ୍ୱାରା ତିରସ୍କୃତ ହୋଇକି ରହିବ। ସେଥିପାଇଁ ମୋର ମନ ଭାରି ଦୁଃଖିତ, ମରିଯିବା ପାଇଁ ସ୍ଥିର କରୁଛି, ଆତ୍ମହତ୍ୟା କରିଦେବା ପାଇଁ ସ୍ଥିର କରୁଛି। ସେଇଠୁ ଇନ୍ଦ୍ର କହିଲେ, ଆହା ମଣିଷ, ତୁମକୁ ଯେଉଁ ହାତ ଦୁଇଟା ଦିଆଯାଇଛି, ଆମର ଯଦି ହାତ ଦୁଇଟା ଥାଆନ୍ତା, ଯେତେ ପଶୁପକ୍ଷୀମାନେ ଆମେ ସମସ୍ତେ ଅଛୁ, କେତେ ଆମେ ଆନନ୍ଦରେ ରହିପାରନ୍ତୁ। ଆମର କେଉଁଠି ଗୋଟେ କଣ୍ଟାଟେ ପଶିଗଲେ ଆମେ ତ କାଢ଼ିପାରୁନୁ, ଆମକୁ କ'ଣ ଦରକାର ଏଠି ହେଲେ କ'ଣ କରିବାକୁ ହେଲେ ଆମେ କିଛି ତା ଦ୍ୱାରା ହାତ ଦ୍ୱାରା କିଛି କରିପାରୁନୁ, କେଉଁଠି କେଉଁଠି କ୍ଷତ ହେଇଗଲା କ'ଣ ମାଡ଼ ହେଇଗଲେ ପାଟି ଦ୍ୱାରା ଏକା ଯାହା କରିବା କଥା କରିବି, ହାତ ଦ୍ୱାରା ଯେମିତି ତୁମମାନଙ୍କୁ ହାତଟା ଦେଇଛି ତୁମେ ଆ ଦ୍ୱାରା କେତେ କର୍ମ କରିପାରୁଛ, ଅସ୍ତ୍ରଶସ୍ତ୍ର ତିଆରି କରିପାରୁଛ, ଅସ୍ତ୍ର ଆଣିପାରୁଛ, ଦେଇପାରୁଛ, ବ୍ୟବହାର କରିପାରୁଛ, ତୁମେ ତୁମର ଅଗ୍ନିକି ତୁମେ ବ୍ୟବହାର କରିପାରୁଛ, ଜଳକୁ ବ୍ୟବହାର କରିପାରୁଛ, ସେମାନଙ୍କୁ ଆଣିପାରୁଛ, ରଖିପାରୁଛ, ସବୁ ଶକ୍ତିକୁ ହାତ ଦ୍ୱାରା ତୁମେ କରିପାରୁଛ, ଦାନ ଧର୍ମ ଦେଇକି ଲୋକମାନଙ୍କୁ ତୁମର ପୁଣ୍ୟ ଅର୍ଜନ କରିପାରୁଛ, ଆମେମାନେ କ'ଣ କରିପାରୁଛୁ, ଆମେ କିଛି କରିପାରୁନୁ। ହାତ ଦ୍ୱାରା ତୁମେ ସବୁ କିଛି କରିପାରିବ, ତୁମର କର୍ମ ଦେଇଛନ୍ତି ତୁମେ କରିପାରିବ, ଏମିତି ଯେତେବେଳେ ସବୁ ବର୍ଣ୍ଣନା କରିକି କହିଲେ, ଧୀରେ ଧୀରେ ତାଙ୍କର ମନଟି ପରିବର୍ତ୍ତନ ହେଲା। ସେ ବୁଝିଲେ ମଣିଷକୁ ଯେ ଶକ୍ତି ଦେଇଛନ୍ତି ଭଗବାନ ହାତରେ କରିବା ପାଇଁ କର୍ମ ସବୁ ଦେଇଛନ୍ତି, ତାଦ୍ୱାରା ତୁମେ ସବୁ ଯାହା କିଛି ପାରିବ କରିପାରିବ, ତୁମେ ବି ଧନୀ ଲୋକ ହୋଇପାରିବ, ପ୍ରତିଷ୍ଠିତ ହୋଇପାରିବ, ତୁମେ ବି କରିପାରିବ। କିଛି କିଏ ଗୋଟେ କହିଲା ବୋଲି ତା ପାଇଁ ସେଥିରେ ନିଜକୁ ଆତ୍ମହତ୍ୟା କରିଦେବ, ଅନେକ ଲୋକ ଆତ୍ମହତ୍ୟା କରୁ, ଫିଲ୍ମ ହିରୋ ଗୋଟିକ ଆତ୍ମହତ୍ୟା କରୁଛି ବୋଲି ନ୍ୟୁଜ୍ରେ ସମ୍ମତି କରେ, କାହିଁକି ସେଗୁଡ଼ା କରିବାକୁ ଯାଉଛୁ। ଯେତେବେଳେ ଏସବୁ ବୁଝେଇ କହିଛି, ମୁଁ ସଂକ୍ଷେପରେ ଟିକିଏ କହିଦେଲି, ଏଥିରୁ ଗୋଟେ ଅଧ୍ୟାୟ ବର୍ଣ୍ଣନା କରାଯାଇଛି କି ପ୍ରକାର ହାତ ଦ୍ୱାରା ମଣିଷମାନଙ୍କୁ ସବୁ କିଛି କରିବା ପାଇଁ ଶକ୍ତି ଦେଇଛି। ତାପରେ ସେଇଠୁ ସେ ବ୍ରହ୍ମଚାରୀ କହିଲେ, ଆପଣ କିଏ? ସେ ଆପଣ ବିଲୁଆ ହେଇକିରି ଆସି ମୋତେ କହୁଛନ୍ତି, ଆପଣ ତ ଶୃଗାଳ ନେଇ ଏ କଥା ଆପଣ କୁଆଡ଼ୁ ଆଣିଲେ, କେମିତି କହୁଛନ୍ତି କିଏ ପଚାରେ? ପଚାରିବା ପରେ ଇନ୍ଦ୍ର ସେଇଠି ପ୍ରକଟ ହେଲେ, ପ୍ରକଟ ହେଇ କହିଲେ, ଦେବରାଜ ଇନ୍ଦ୍ର, ତୁମେ ମନ ମନେ ଯେତେବେଳେ ସିଦ୍ଧାନ୍ତ କଲ ଆତ୍ମହତ୍ୟା କରିବା ପାଇଁ, ମୁଁ ସେଇଥିପାଇଁ ଆସିଲି ତୁମକୁ ଶିକ୍ଷା ଦେବା ପାଇଁ। ତୁମ ମନରେ ଏଇ ଯେଉଁ ଦୁଃଖ ଅଛି ଅପମାନ ଛାଡ଼ିକି ତୁମେ ଯାହା ନିଜର କର୍ମ କରିପାରିବ, ନିଜର ଜୀବନକୁ ସାର୍ଥକ କରିପାରିବ, ଉଦ୍ଧାର କରିପାରିବ, ସବୁ ଧନ ଯଶ୍ୟ କୀର୍ତ୍ତି ସମସ୍ତ କିଛି ଅର୍ଜନ କରିପାରିବ, ଭଗବତ ପ୍ରାପ୍ତି କରିପାରିବ। ତାପରେ ସେଇଠୁ ସେ ନିବୃତ୍ତି ହୋଇକି ଆସିଲେ ଏବଂ ନିଜର ଜୀବନ କରିବାକୁ ଗଲେ। ଅର୍ଥ ଆମେ ଏଠି ଆଲୋଚନା କରୁଛେ, ପ୍ରସଙ୍ଗ କ୍ରମେ ଏଇଠି ଆଣିଲେ ଯେ ମଣିଷକୁ ଯେଉଁ ଦେଇଛନ୍ତି ଭଗବାନ, ତା'ର ଯେଉଁ ଶରୀର ଦେଇଛନ୍ତି, ଶରୀର ଭିତରେ ଯେଉଁ ହାତ ଗୋଡ଼, ତା'ର ଯେଉଁ ବୁଦ୍ଧି, ତା'ର ଜ୍ଞାନ, ତା'ର ବିବେକ, ତା'ର ବିଚାର, ତା'ର ବୈରାଗ୍ୟ, ତା'ର ସଂଯମ, ତା'ର ସମସ୍ତ କିଛି ତାକୁ ଦେଇଛନ୍ତି ମଣିଷ ଶରୀରରେ, ଏବଂ ଭଗବାନଙ୍କୁ ସାକ୍ଷାତ ସେବା କରିବା ପାଇଁ, ତାଙ୍କୁ ଅନୁଭବ କରିବା ପାଇଁ ସେ ପ୍ରକାର ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଜ୍ଞାନ ବିବେକ ବିଚାର ଶାସ୍ତ୍ର ଜ୍ଞାନ ସବୁ କିଛି ଦେଇଛନ୍ତି। ଏଥିପାଇଁ ତାଙ୍କୁ ବୁଦ୍ଧ ବୋଲି କହିଲେ। ଏଇଠି କ'ଣ କହିଲେ ନା, ସ୍ୱପ୍ନଟିକୁ ବୁଝିବା ପାଇଁ କହିଲେ। ସ୍ୱପ୍ନରେ ବସ୍ତୁ ନାହିଁ, ବିଦ୍ୟମାନ ବସ୍ତୁ ନାହିଁ, ସେଇଠି କୌଣସି ଜିନିଷ ନାହିଁ, କିମ୍ବା ଯାହାଦ୍ୱାରା ଏମାନେ ଅନୁଭବ କରୁଛନ୍ତି ସେଇଟା ବି ନାହିଁ,
କିନ୍ତୁ ନଥିଲେ ମଧ୍ୟ ୟାଙ୍କୁ ସତ ଭଳି ଲାଗୁଛି, ବୁଝିଲ ଭଗବାନଙ୍କର ମାୟା କି ପ୍ରକାର, ସତ ଭଳିଆ ଲାଗୁଛି। କେତେବେଳେ ସତ ଭଳିଆ ଲାଗୁଛି, ନା ଯେପର୍ଯ୍ୟନ୍ତ ଶୋଇଛନ୍ତି ସେ ପର୍ଯ୍ୟନ୍ତ ସ୍ୱପ୍ନଟା ସତ୍ୟ, ଯେତେବେଳେ ଆଉଥରେ ନିଦଟି ଭାଙ୍ଗିଗଲା ଆଉଥରେ ଶରୀରକୁ ପଳେଇଲେ ସେତେବେଳେ କ'ଣ ହେଲା, ସ୍ୱପ୍ନଟା ମିଥ୍ୟା ଏ ସଂସାରଟା ସତ୍ୟ, ଯେତେବେଳେ ସ୍ୱପ୍ନରେ ଅଛନ୍ତି ଏ ସଂସାରଟା ମିଥ୍ୟା ସ୍ୱପ୍ନଟା ସତ୍ୟ। କିନ୍ତୁ ଯେଉଁଗୁଡ଼ିକ ଦେଖୁଛନ୍ତି ସ୍ୱପ୍ନରେ ସେଗୁଡ଼ିକ ସବୁ ମଧ୍ୟ ଅନୁଭବ କରୁଛନ୍ତି ଏବଂ ସେଗୁଡ଼ିକ ମଧ୍ୟ ସ୍ମୃତିରେ ରହୁଛି, ରେକର୍ଡିଂ ହେଇକି ରହୁଛି ସେଗୁଡ଼ାକ। ଆଉଥରେ ନିଦରେ ଭାଙ୍ଗିଗଲା ପରେ ଦେହକୁ ଆସିବା ପରେ ମୁଁ ସ୍ୱପ୍ନ ଦେଖିଲି ବୋଲି ସେଗୁଡ଼ା ମନେ ପକାଉଛନ୍ତି, ଭୟ ମଧ୍ୟ ଲାଗୁଛି ତାଙ୍କୁ, ସାପ ଗୋଡ଼ଉଥିଲା କୁଆଡ଼େ ମାରିଦେବ ବୋଲି, ଚାଲ ଯାଇକିରି ସୋମବାର କର ଯାଇକି ମହାଦେବଙ୍କୁ ଯାଇକି ପାଣି ପକା ସଂକ୍ରାନ୍ତି କର ବୋଲି କହିବେ, ଚୁପ ନହେଲେ କାଳେ ମାରିଦେବ କୁଆଡ଼େ ଯାଉଥିବେ ବାଡ଼େ ରାଇକି ଶୋଇଥିବ, ଶୋଇଥିବ କୁଆଡ଼େ ମାରିଦେବ ସାପ ବୋଲି ଭୟ ଅଛି ତ ସମସ୍ତଙ୍କୁ, କିଛି ଏମିତି ଭୟଫୟ ନଥାନ୍ତି ଲୋକ ମହାପୁରୁ ଦିଅ ଦେବତାକୁ ଯାଆନ୍ତିନି କେବେ, କିଛି ଭୟଫୟ ଥିବାରୁ ଏକା ଯାଇକିରି କରୁଛନ୍ତି। ଅଥ କିଛି ବସ୍ତୁ ବିଦ୍ୟମାନ କିଛି ନାହିଁ କିନ୍ତୁ ସତ ଭଳି ଲାଗୁଛି, ସେଇଟା ଯେମିତି ସ୍ୱପ୍ନରେ ଶୋଇଥିବା ନିଦରେ ଶୋଇଥିବା ସମୟରେ ଏ ସଂସାରଟି ଆମ ପାଖରେ ମିଥ୍ୟା, ପୁଣି ଏ ଶରୀରକୁ ଯେତେବେଳେ ପଳେଇ ଆସିବା ଜାଗ୍ରତ ଆସିଯାଉଛି ସେତେବେଳେ ସେଇଟା ମିଥ୍ୟା ହେଇଯାଉଛି। ଏଇ ଯେଉଁ ମିଥ୍ୟା ଆଉ ସତ୍ୟ, ଏ ସତ୍ୟ ଏବଂ ଅସତ୍ୟ ଏ ଦୁଇଟି ଯାକ କିନ୍ତୁ ମାୟାର କାର୍ଯ୍ୟ, ବୁଝିଲ ଏ ଦୁଇଟି ଯାକ କିନ୍ତୁ ମାୟାର କାର୍ଯ୍ୟ। ଯେମିତି ଆମେ ଆଲୋଚନା କରୁଥିଲେ ଯେମିତି ଚଳଚ୍ଚିତ୍ର ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ସେଇଥିରେ ବସ୍ତୁ କିଛି ନାହିଁ, ସେଇଥିରେ କେବଳ ଛାୟାଟି ଦେଖୁଛନ୍ତି, ଆଲୋକଟି, ଆଲୋକରୁ ଲାଇଟ୍ ଦ୍ୱାରା ଯେଉଁ ଫଟୋଟି ଆସୁଛି, ଫଟୋଟି ମାନେ ଛାୟାଟା ତାର ଅଛି, ସେ ଛାୟାଟାକୁ ହିଁ ଦେଖୁଛନ୍ତି। ତାକୁ ରଙ୍ଗୀନ ଥିଲେ, ପୂର୍ବେ ସବୁ ଧଳା କଳା ଥିଲା, ଏବେ ତାକୁ ରଙ୍ଗୀନ କଲେ ସେ ଆଙ୍କୁ ବୁଲିଲା ଭଳି ଦେଖାଯାଉଛି, ଚାଲିଲା ଭଳି ଦେଖାଯାଉଛି, ଖାଉଛି, ହସୁଛି, ବୁଲୁଛି, ସବୁ କିଛି କରୁଛି। ତାକୁ ଦେଖିକି ସମସ୍ତେ ତା ଭିତରେ ପାଗଳ ହେଉଛନ୍ତି, କାମରେ ଅଭିଭୂତ ହେଉଛନ୍ତି, କ୍ରୋଧିତ ହେଇଯାଉଛନ୍ତି ଏବଂ କାନ୍ଦୁଛନ୍ତି, ହସୁଛନ୍ତି, ସବୁ କିଛି ହେଇଯାଉଛନ୍ତି ତା ଭିତରେ। କିନ୍ତୁ ଦେଖିଲା ବେଳକୁ କିଛି ଜିନିଷ ନାହିଁ ତା ଭିତରେ, ତା ଭିତରେ କିନ୍ତୁ ବିଦ୍ୟମାନ ବସ୍ତୁ କିଛି ନାହିଁ, କିଛି ପ୍ଲାଷ୍ଟିକ ଅଛି ତା ଭିତରେ, କାଚ ଗଣ୍ଡେ ଅଛି ତା ଭିତରେ, ଲାଇଟ୍ଟେ ଅଛି, ସେତିକି ଅଛି, ଆଉ କିଛି ନାହିଁ। ଅବିଦ୍ୟମାନ ଅପି ଅପଭାତି ସ୍ୱୟଂ ସ୍ୱପ୍ନ ଭଳି ଏଇଟା ଦେଖି, ଏଇଟା ମଧ୍ୟ ପ୍ରାକୃତ। ସେ ପ୍ରକାର ଉଦାହରଣଟି ଦେଲେ, ନିଜ ଅନୁଭବକୁ ଆଣିଲେ, ସେହି ପ୍ରକାର ତତ୍କର୍ମ ସଂକଳ୍ପ ବିକଳ୍ପକୁ ମନଃ, ଏଇ ଯେଉଁ ସଂସାର ଭିତରେ କର୍ମର ସଂକଳ୍ପ ବିକଳ୍ପକ ମନ, ଏଇ ଯେଉଁ ଆମର ମନ ଅଛି, ସେ ମନ ଭିତରେ ମଧ୍ୟ ତାର ହେଉଛି ସଂକଳ୍ପ ବିକଳ୍ପ, ଗୋଟେ କରିବି କରିବି, ଏଇଟାକୁ ମୋତେ କରିବି, ମୋର ଏଇଟା ଗୋଟେ ଦରକାର, କେମିତି ଆସୁଛି ସେଇଟା, ନା ସଂଗାତ ସଂଜାୟତେ କାମ, ସଂଗାତ ଗୋଟେ କାହାର ଦେଖିଦେଲା ମୁଁ ହେଲେ ଏମିତି କରିବି, କିଏ ଗୋଟେ ପାଠ ପଢ଼ୁଛି ଦେଖିଦେଲା ମୁଁ ହେଲେ ପାଠ ପଢ଼ିବି, କିଏ ଦେଖୁଛି ଯାଇକିରି କ'ଣ କାମ କରିକି ଆଣିଲା ସେ ବଡ଼ ହେଇଗଲେ ଭଲ ହେଲା ମୁଁ ହେଲେ କରିବି, ସିଏ ଏମିତି ଲୁଗାପଟାଟେ ପିନ୍ଧି ମୁଁ ହେଲେ ପିନ୍ଧିବି, ସିଏ ଗୋଟେ ଏମିତି ଘରଟେ କରୁଛି ମୁଁ ହେଲେ ଏମିତି ଘରଟେ କରିବି। ଦେଖି ଶୁଣି ଇତ୍ୟାଦି, ତାପରେ ମନ ସଙ୍ଗ ହେଇ କାମନା ଜାତ ହୁଏ ମୁଁ କରିବି ବୋଲିକିରି ସଂକଳ୍ପ ତାକୁ କ'ଣ କରିବା ପାଇଁ ଯେଉଁ କାମନା କରନ୍ତି ତାକୁ କହନ୍ତି ସଂକଳ୍ପ ମନର, ଏଇଟା ମନର ସୃଷ୍ଟି, ପ୍ରଥମରେ ହିଁ ତା'ର ସୃଷ୍ଟି ହେଇଯିବ ମନ ଭିତରେ, ହଁ ତାଙ୍କର ସେମିତି ହେଇଛି ଆମର ଏଇଟା ଏମିତି କରିବ, ସିଏ ସେମିତି ଲୁଗାପଟା ପିନ୍ଧିଛି ଆମେ ସେମିତି ଲୁଗାପଟା ପିନ୍ଧିବା, ସିଏ ସେମିତି ତା'ର ସବୁକିଛି ଜୀବନଚର୍ଯ୍ୟା ସମସ୍ତେ ଯେଉଁ ସବୁ କରୁଛନ୍ତି ସବୁ ଅନ୍ୟମାନଙ୍କ ଠାକୁରୁ ଦେଖିକିରି ଶୁଣିକିରି ବି ସବୁ କରୁଛନ୍ତି। ଜନ୍ମରୁ ତ ସତ ଜ୍ଞାନ କିଛି ନାହିଁ, ଜନ୍ମରୁ ତ ସେମାନଙ୍କର କିଛି ଜ୍ଞାନ ନାହିଁ, ଧୀରେ ଧୀରେ ବଢ଼ୁଛନ୍ତି, ଧୀରେ ଇନ୍ଦ୍ରିୟ ମନ ଜ୍ଞାନ ସବୁ ବୁଦ୍ଧି ସବୁ ପରିପକ୍ୱ ହେଲେ ସେଇଥିରେ ଏମାନେ ସେଇଥିରୁ ଜ୍ଞାନ ଆହରଣ କରୁଛନ୍ତି ଏବଂ ମନର କ୍ରିୟା ହେଉଛି ଏଇ ଯେଉଁ କରିବା ପାଇଁ ଯେଉଁ ଆଙ୍କର କାମନା ଜାତ ହେଉଛି ସେଇଟା ମଧ୍ୟ ଗୋଟିଏ ନିଦ୍ରାରେ ଅଭିନିବେଶ ହେଇକିରି ଶୋଇଲା ଭଳି ହେଉଛନ୍ତି, କାହିଁକିନା ଯାହାଦ୍ୱାରା ଆଙ୍କେ କର୍ମ କରୁଛନ୍ତି ଯେଉଁଠି କରିବା ପାଇଁ ଯାଉଛନ୍ତି
ଏଇଟା କୁ ଜାଣିନାହାନ୍ତି କ'ଣ। ଏଇଟା ହେଉଛି ଗୁଣମୟ ତ୍ରିଗୁଣାତ୍ମକ, ଯେମିତି ସ୍ୱପ୍ନଟି କେଉଁଥିରେ ଜାଗ୍ରତ ହେଉଛି ନା ଗୁଣରୁ ଜାତ ହେଉଛି, ବୁଦ୍ଧି ଦ୍ୱାରା ସତ୍ୱରଜତମ ଗୁଣ ଦ୍ୱାରା ସେଇଠି ମଧ୍ୟ ମନରେ କାମନା ଭିତରେ ରହିଲା ଭଳି ହେଉଛି। ଯେମିତି ଆମେ ଏବେ ବସିଛେ, ଗୋଟେ ଲୋକଟେ କେଉଁଠି ଦେଖି ମନେ ମନେ ବସିକି ମନେ ମନେ ଭାବନା କରୁଛି, କାମନା କରୁଛି, ମୁଁ ଗୋଟେ ଏମିତି ଘରଟେ କରିଦେଇଥାଏ, ମୋ ଘରଟେ ଏମିତି କରିଥାନ୍ତି, ଘର ଏମିତି ମୋର ଥାଆନ୍ତା, ମୁଁ ଏଠି ସେଠି ବସିଥାନ୍ତି, ମୁଁ କେତେ ସୁଖ ପାଇଥାନ୍ତି, ମୋ ଭାଗ୍ୟରେ କିଛି ହେଲାନି, ମୁଁ କେଡ଼େ ଦୁର୍ଭାଗ୍ୟ ଲୋକ, ମନେ ମନେ ଏସବୁ କେତେବେଳେ ଦୁର୍ଭାଗ୍ୟ ବୋଲୁଛି, ଆଉ କେତେବେଳେ ମୁଁ ଏମିତି କରୁଛି, ଦେଖ ତାଙ୍କ ଅପେକ୍ଷା ମୋର କେମିତି ହେଇଗଲା, ମୁଁ କେମିତି ତା ଭିତରେ ସୁଖୀ, ମୁଁ ସୌଭାଗ୍ୟବାନ, ମୋର ଭଳିଆ କିଏ ନାହିଁ ବୋଲି ଗର୍ବ ମଧ୍ୟ କରିଥାଉଛି। ଏଇ ଜାଗାକୁ ଯେଉଁ ଅନ୍ତଃସ୍କରଣ ଭିତରେ ମନ ଭିତରେ ସେମାନେ ମନୋରଥରେ ସ୍ୱପ୍ନରେ ଯେମିତି ମନୋରଥେନ ଧାବତ ସତୀ ମନ ଭିତରେ ଯେମିତି ସେଇଟା କରିଥାଉଛନ୍ତି, ଏଇଠି ମଧ୍ୟ ଜାଗ୍ରତ ଅବସ୍ଥାରେ ମଧ୍ୟ ମନରେ ସେ ପ୍ରକାର ସ୍ୱପ୍ନ ଦେଖିଲା ଭଳି ଏମାନେ ଦେଖୁଛନ୍ତି କଳ୍ପନା ଦ୍ୱାରା। ଆମର ଓଡ଼ିଆରେ ଜଗନ୍ନାଥ ଲେଖିଛନ୍ତି, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରି, ସେ କଳ୍ପନା କରି କରି ଯାଉଛି। ମୁଁ କେତେଥର ଆମର ପ୍ରବଚନରେ ସେ ଉଦାହରଣଟି ଦେଉଥାଏ, ଗୋଟିଏ ଗଉଡ଼ ସେ କ୍ଷୀର ଗାଈ ଗୋଟେ ଅଛି ତା'ର, ତା'ର କ୍ଷୀର ଧରିକି ନେଇକିରି ବାହାରିଲେ ଯେତିକି ନେଉଛି ତାକୁ ବିକ୍ରି କରୁଛି, ଧନୀ ଲୋକମାନଙ୍କୁ ଦେଉଛି, ସେଇଥିରୁ ଧରିକି ଆସୁଛି, କିଛି ମିଳିଲେ ଘରର ଚାଉଳ ଡାଲି ଆଣିକି ଚଳୁଛି ସେ ସେଇଥିରେ, ତ ମାନେ ମାନେ ଏମିତି ଯାଉଛି ସିଏ, ଦୁଇ ଚାରିଟା ଗାଈ ବଢ଼େଇଲା, ଧୀରେ ଧୀରେ ମୁଣ୍ଡରେ ଧରିକିରି ଯାଉଛି, କ୍ଷୀର ଦହି ଲହୁଣୀ ଇତ୍ୟାଦି ନେଉଛି। ବଡ଼ ଘରମାନଙ୍କୁ ଦେଖିଲେ ତା ମନରେ ମଧ୍ୟ ଜାଗ୍ରତ ହେଉଛି, ମୁଁ ଏମିତି ଆର ଗୋଟେ ମୋ ଭାଗ୍ୟରେ ନାହିଁ, ମୁଁ ଗୋଟେ ବଡ଼ ଘର କରିଥାନ୍ତି, ମୋର ପିଲାମାନେ ଏମିତି ସବୁ ହେଇଥାନ୍ତେ, ପାଠ ସାଠ ପଢ଼ିଥାନ୍ତେ, ଏମିତି ସବୁ ଗୁଡ଼ ସୁଟ ପିନ୍ଧିଥାନ୍ତେ, ଗାଡ଼ି ମୋର ମଧ୍ୟ ଥାଆନ୍ତା, ମୋର ସ୍ତ୍ରୀ ମଧ୍ୟ ଏମିତି ଥାଆନ୍ତା, ମୁଁ ମଧ୍ୟ ଏମିତି ହେଇଥାନ୍ତି ବୋଲି ମନ ଭିତରେ କାରଣ ଆସୁଛି। ସମସ୍ତଙ୍କର ଥାଉଛି ନା କାମନା ବାସନା, ମୋ ଭାଗ୍ୟରେ ନାହିଁ ବୋଲି ତୁନି ବୁଢ଼ିକି ଥାଉଛନ୍ତି, ତା ଭିତରୁ କେତେଟା ମାରୁଛନ୍ତି, ଆଉ ଚୋରି ମୋରି କରିକି ହେଲେ କରିବି, ନହେଲେ ମାରିଗଲେ କରିବି ବୋଲି କେତେ ମଧ୍ୟ ଅଲଗା ବାଟରେ ପଳାଉଛନ୍ତି, ଅଧରଙ୍ଗ ବାଟରେ ପଳାଉଛନ୍ତି, ଚୋରି କରୁଛନ୍ତି କ'ଣ ପାଇଁ, ଆଉ ଏ ଶିଖୁଛନ୍ତି ମୋର ଦରକାର ଏଇଟା ବୁଲୁଛନ୍ତି, ନଥିଲେ ମଧ୍ୟ ଚୋରି କରିକି ଗାଁରେ ଧରି ପଳେଇବି ବୁଲୁଛନ୍ତି, ଆଉ ମାରିକି ଦୁଇ ଚାରିଟା ସାଙ୍ଗ ହେଇଗଲେ କ'ଣ କରିବାରେ, କାମ ପତ୍ର କିଛି ନାହିଁ, ମାରିକି ନେବା ଚାଲ ସାଙ୍ଗ ହେଇକିରି ଗୋଟେ ଦସ୍ୟୁ କାମ ମଧ୍ୟ କରୁଛନ୍ତି, ଅଧରଙ୍ଗ ବାଟରେ ବି କରୁଛନ୍ତି, କିନ୍ତୁ ତା'ର ଉଦ୍ଦେଶ୍ୟ ହେଉଛି କରିବାର ଉଦ୍ଦେଶ୍ୟ କାରଣ କ'ଣ, ପ୍ରଥମ ହେଉଛି ଏ କାମନା ବାସନା ତା'ର ଜାଗ୍ରତ ହୁଏ ସଂକଳ୍ପ। ସେ ଗଉଡ଼ଟି ମଧ୍ୟ ସବୁ ନେଉଥିଲା, ସବୁ ଦେଖୁଛି, ଦେଖି ଦେଖିକି ସିଏ ଭାବିଲା ମୋ ଭାଗ୍ୟରେ ନାହିଁ, କିନ୍ତୁ ଆଜିକାଲି ତ ସରକାର ସବୁ ଦେଉଛନ୍ତି ଲୋନ୍ ଦେଉଛନ୍ତି, ବ୍ୟାଙ୍କରୁ ଲୋନ୍ ଦେଉଛନ୍ତି, ତାଙ୍କଠୁ ଲୋନ୍ ନେଇକିରି ବଡ଼ ଗାଈ ଆଣିବା, ବେଶୀ ଆଣିକିରି ଗୋଟେ ବଡ଼ ଫାର୍ମ କରିବା, ଡାଇରୀ ଫାର୍ମ ଗୋଟେ ଆଣିକି କରିବି, ବଡ଼ ବଡ଼ ଗାଈ ଧରି ଆସିବି, ଦିନକୁ ମୋର 200-300-500 ଲିଟର ଲେଖା କ୍ଷୀର ହେବ, କ୍ଷୀର ହେଇଗଲେ ଲୋକମାନଙ୍କୁ ରଖିବି, 500 ଲିଟର କ୍ଷୀରକୁ ବିକିଲା ବେଳକୁ ଦିନକୁ ମୋର 1500 ଟଙ୍କା କି 200 ଟଙ୍କା ଏମିତି ହେଇଯିବ, ଏତିକି ଟଙ୍କା ହେଇଗଲେ ମାସକୁ ମୋର କେତେ ହେଲା, ମାସକୁ ଏତେ 1000 ଟଙ୍କା ହେଇଗଲା, ତା ଉପରେ ଆଉଥରେ ପଠାଇଦେବି, ପଠାଇଦେବି ଆଉ ହେଲା ଉତ୍ତରୁ ମୋର ଦିନକୁ ଏତେ ଇନକମ, ମୁଁ ମଧ୍ୟ ଗୋଟେ ଘର କରିବି, ମୁଁ ମଧ୍ୟ ମୋର ଗାଡ଼ି ରଖି ଆଣିବି, ଲୋକମାନଙ୍କୁ କାମ ପତ୍ର କରିବି, ବଡ଼ ଡାଇରୀ ଫାର୍ମ କରିଦେବି, କମ୍ପାନୀ ଗୋଟେ ଖୋଲିଦେବି, କରିଦେବି, କରିଦେଇକିରି ସେତେବେଳେ ମୁଁ ମଧ୍ୟ ବସିବି, ମୁଁ ଦୋଳିରେ ମୁଁ ବସିଥିବି, ଯେତେ ମୋର ସ୍ତ୍ରୀ ବାନ୍ଧି ପିନ୍ଧିଥିବ, ଶାଢ଼ୀ ଫାଡ଼ି ପିନ୍ଧିଥିବ, ନୁପୁର ଫୁର ବାନ୍ଧିଥିବ, ସୁନାଫୁନା ଲଗେଇଥିବ, ମୋ ପାଖକୁ ଆସିକି କହିବ ଖାଇବାକୁ ଆସୁନ କାହିଁକି ବୋଲି କହିଲା ବେଳକୁ, ମେଁ ନେଇ ଖାଉଙ୍ଗା ବୋଲିକିରି କହିଦେବ ବୋଲି ମନେ ମନେ ସେ ହିନ୍ଦୀରେ କହିଦେଲା ସେଇଠି, ବୁଝିଲ, କହିଦେଇକିରି ଏମିତି ମନେ ମନେ ପକେଇଦେଲା ବେଳକୁ ମୁଣ୍ଡରେ ଯେଉଁ କୁଣ୍ଟା ଧରିକି ଯାଉଥିଲା, ସେ ମୁଣ୍ଡଟା ବୁଲେଇଲା ବେଳକୁ ସେ କୁଣ୍ଟା ତଳେ ପଡ଼ିଗଲା, ବାଟରେ ଯାଉଛି ମନେ ମନେ ଭାବୁଛି, ଏଇ ଯେଉଁ ମନରଥେ ନାସତେ ଧାବତ ବହି କଳ୍ପନା ମୂଳେ କାଳ ଥାଇ, ବୁଝିଲ, ସ୍ୱପ୍ନ ମନୋରଥ ଯଥା, ଏଇଟା ମଧ୍ୟ ଜାଗ୍ରତ ଅବସ୍ଥାରେ ମଧ୍ୟ ଏ ପ୍ରକାର ସ୍ୱପ୍ନ ଦେଖିକି ଏଇଥିରେ କରୁଛନ୍ତି, ଜୀବନ ମରିଯିବ ସେ ବିଷୟରେ ଚିନ୍ତା କରୁନାହାନ୍ତି, ତା'ର ମୃତ୍ୟୁ ହେଇଯିବ ସେ ବିଷୟରେ ଚିନ୍ତା କରୁନାହାନ୍ତି, ସେ ମୁଣ୍ଡରେ ଯେଉଁ ବୋଝଟା ଧରିକି ଯାଉଛି ସେ ଭୁଲିଗଲା, କାହିଁକି ଗୋଟେ ବିଷୟରେ ଭାବନା କରିବାରୁ, ସ୍ମୃତି କରିବାରୁ ଅନ୍ୟଟା ବି ସ୍ମୃତି ହେଇଗଲା, ନିଜକୁ ଭୁଲିଗଲା, ସେ ନିଜକୁ ଭୁଲି ଯାଉଛି, ନିଜର କ୍ଷୀର ହାଣ୍ଡି ଯେଉଁ ଅଛି ସେଇଟା ବି ଭୁଲିଗଲା, ତା ଘର ଯେଉଁ ଏବେ ଯେଉଁଟେ ଯେମିତି ଅଛି ସେ ଘରଟାକୁ ବି ଭୁଲିଗଲା, ତା'ର ସ୍ତ୍ରୀ ପୁତ୍ର କନ୍ୟା ଯିଏ ଅଛି ତାକୁ ବି ଭୁଲିଗଲା, ସିଏ ମନେ ଭୁଲିକିରି ଗୋଟେ ବଡ଼ ଘର କରିଦେଲା, ତା ଭିତରେ ତା ସ୍ତ୍ରୀକୁ ରଖିଦେଲା, ତା ପିଲାମାନଙ୍କୁ ରଖିଦେଲା, ସିଏ ମଧ୍ୟ ରହିଗଲା, ତା ଭିତରେ ଯିଏ ଦୋଳି ଉପରେ ବସି ପଡ଼ିଲା, ଯାଇକି ବସିକିରି ତା ଉପରେ ଝୁଲିଲା, ସେ ଯାଇକିରି ହିନ୍ଦୀରେ ମଧ୍ୟ କହିକିରି ମୁଣ୍ଡଟାକୁ ନାଡ଼ିଦେଲା, ତଳେ ଯେତେବେଳେ ପଡ଼ିଗଲା ସେ ଚୋକେଇଟି ହାଣ୍ଡିଟି ଯେତେବେଳେ ପଡ଼ିଗଲା ସେତେବେଳେ
ଦେଖିଲା କେଉଁଠି ନାହିଁ, ଦୋଳି ନାହିଁ କି ଗାଡ଼ି ନାହିଁ କି କେଉଁ ଡାଇରୀ ଫାର୍ମ ନାହିଁ କି କେଉଁଠି କିଛି ନାହିଁ, ଯେଉଁଟା ଥିଲା ସେଇଟା ମଧ୍ୟ ପଳେଇଲା ହାରି କରିଲା। ଏମିତି ଲୋକମାନେ ବୁଝିଲ ଏ ଭଗବାନଙ୍କର ମାୟାରେ ବୁଝି ନପାରି ସେଇଥିରେ କାମନାବଶତଃ ମନ ଦ୍ୱାରା ସଂକଳ୍ପ ବିକଳ୍ପ କରି ସଂକଳ୍ପ କରୁଛନ୍ତି, କରିବି ବୋଲି କରୁଛନ୍ତି, ଏବଂ ଅନ୍ୟ ଭାବରେ ବିକଳ୍ପ ଅନ୍ୟଟାକୁ କରିବି ବୋଲି କରୁଛନ୍ତି। ମନୋ ତାକୁ ବୁଝେଇଲେ ତତ୍କର୍ମ ସଂକଳ୍ପ ବିକଳ୍ପ କର୍ମ ମନୋ ବୁଦ୍ଧ ନିରୁନ୍ଧ୍ୟାତ୍ ଅଭୟଂ ତତଃ ସ୍ୟାତ୍। ଯେତେବେଳେ ୟାକୁ ଜାଣିଦେବ ୟାର ବାସ୍ତବ ରୂପଟି କ'ଣ, ଏ ବସ୍ତୁଟି କ'ଣ, ସେତେବେଳେ କ'ଣ ହେବ, ବୁଦ୍ଧ ନିରୁନ୍ଧ୍ୟାତ୍, ଯେଉଁ କର୍ମର ସଂକଳ୍ପଟି ଜାତ ହେଉଛି, କାମନାଟି ପ୍ରଥମରେ ଜାତ ହେଉଛି, ସେଇଠି ବନ୍ଦ କରିବ ତାକୁ, ବୁଝିଲେ, ସେଇଠି ବନ୍ଦ କରିବାର ଅଛି ତାକୁ। ସମସ୍ତେ ସେମିତି କରିଥାଉଛି, ଘର କରିଦା ବୋଲିବ, ସେ ମନେ ମନେ ଭାବୁଛି ମୁଁ ଇମିତିଆର ଗୋଟେ ବିବାହ କରିବି, ଇମିତିଆର ସ୍ତ୍ରୀଟେ ବିବାହ କରିବି, ଇମିତିଆର ପୁରୁଷଟେ ବିବାହ କରିବି, ସିମିତିଆଟେ ନହେଲେ ତା ମନ ପାଇବନି, ଖାଲି ଖୋଜୁଥିବ ତାକୁ, ତା ନାକୁଟା ଆଇନ ଦେଇଥିବ, ତା କାନୁଟା ଆଇନ ଦେଇଥିବ, ତା ରଙ୍ଗୁଟା ଆଇନ ଦେଇଥିବ, ତା ଉଚ୍ଚଟା ଆଇନ ଦେଇଥିବ, ତା ମନେ ମନେ ସବୁ ଠିକ୍ କରିକି ଥାଉଛନ୍ତି, ଯୁଆଡ଼େ ଗଲେ ସେଇଟାକୁ ଦେଖିବେ, ତା ସହିତ ଏଇଟା ତ ମ୍ୟାଚ୍ ହେଉନି, ମୁଁ ମନ ପାଉନି ବୋଲିବେ, ବୁଝିଲ। ଏଇ ଯେଉଁ ସଂକଳ୍ପ ସୃଷ୍ଟି କରିଥାଉଛନ୍ତି, କାମନା ଗୋଟେ ମନ ଭିତରେ ଜାଗ୍ରତ କରିଥାଉଛନ୍ତି, ସେ କାମନାକୁ ହିଁ ପ୍ରଥମରେ ସେଇଠୁ ତାକୁ ବନ୍ଦ କରିବା ଦରକାର। କିଏ ବନ୍ଦ କରିବେ, ଜ୍ଞାନୀ ଲୋକମାନେ ଜାଣୁଛନ୍ତି, ବୁଦ୍ଧ ବୋଲି କହିଲେ, ବୁଦ୍ଧ ବୋଲି ପୂର୍ବ ଶ୍ଳୋକରେ କହିଥିଲି, ବୁଦ୍ଧ ଆବ ଯେହେତୁ ଗୁରୁ ଦେବତାତ୍ମା ବୋଲି କହିଲେ, ଏଇଠି ମଧ୍ୟ ବୁଦ୍ଧ ଜ୍ଞାନୀ ବକି ପ୍ରଥମରେ ସେଇ ପ୍ରକାର କାମନା ଭୋଗ କରିବା ପାଇଁ ଯେଉଁ ଜାଗ୍ରତ ହେଉଛି ସେ କାମନାକୁ ପ୍ରଥମରେ ନିରୁନ୍ଧ କରିଦେଲେ ଆଉ ଭୟ କାହିଁକି ଆସିବ, ତ ଘର ତ ନାହିଁ, ଘରଟା ଭାଙ୍ଗିଯିବ ବୋଲି କାହିଁ ଭୟ ଆସିବ, ଭୟ ଶରୀର ତ ନାହିଁ ସେଇଠି, ଶରୀର ତ ତା'ର ମାୟା ଅଛି ବୋଲି ଜାଣିବ, ବୁଝୁ ତତ୍ତ୍ୱ କ'ଣ ହେବ ସେଇଠି, ନା ନିରୁନ୍ଧାତ୍ ଅଭୟଂ ତତଃ ସ୍ୟାତ୍, ଅଭୟ ତାପରେ ଆସି ହେବ, ନହେଲେ ଯେପର୍ଯ୍ୟନ୍ତ ଭଗବାନଙ୍କର ମାୟାରେ କାଳର ଭିତରେ ରହିକି ଏ ତ୍ରିଗୁଣ ଭିତରେ ରହି ଏପର୍ଯ୍ୟନ୍ତ ଏ କାମନା ବାସନା କରି ସଂକଳ୍ପ ବିକଳ୍ପ ଏମିତି କରିବା ପାଇଁ କରୁଥିବ, ତାକୁ ସେଇଟା ଭୟ ଥିବ। ଯେତେବେଳେ ଜାଣିଦେବ ବସ୍ତୁଟି ଆଉ ଭୟ ହେବନି, ଯେଉଁ ଭଗବାନଙ୍କର ମାୟା, ଐଶ୍ୱରିକ ମାୟା, ବିରାଟ ମାୟା, ଇଏ ଛାୟା ସ୍ୱରୂପ, ତାକୁ ଜାଣିବା ତ ସହଜ ନାହିଁ, ୟାକୁ ଏବେ ଶ୍ରବଣ କରି ବୁଦ୍ଧି ଦ୍ୱାରା ଅନୁମାନ କରି ନିଜର ହୃଦୟ ଭିତରେ ଅନୁଭବ କରି ୟାକୁ ଜାଣିବା ଦରକାର, ଏବଂ ଧୀରେ ଧୀରେ ସେଇଥିରୁ ଛାଡ଼ିବା ଦରକାର। ହେଲେ କାମନାଟି ତ ଅଛି ମଣିଷର, ଛାଡ଼ିବାଟା କି କ'ଣ ସହଜ କି, ନା ତାକୁ ଛାଡ଼ିବା ବି ସହଜ ନାହିଁ, ତା କ'ଣ କରିବାକୁ ପଡ଼ିବ, ନା ସେଇଟିକୁ ଭଗବାନଙ୍କ ଦିଗରେ ଲଗାଇବ, ଭଗବାନଙ୍କ ଦିଗରେ ଲଗାଇବ। କାମଞ୍ଚ ଦାସେ, କି ପ୍ରକାର ଭଗବାନଙ୍କର ପାଖରେ ଏ ମନକୁ, ଇନ୍ଦ୍ରିୟମାନଙ୍କୁ, ଶରୀରକୁ ସବୁ ଲଗେଇଲେ ତା'ର ଠିକ୍ ଆସିବ, ଆସନ୍ତାକାଲି ପର ଶ୍ଳୋକରେ ସେଠି କହିବେ, ଧୀରେ ଧୀରେ ଗୋଟେ ଗୋଟେ ବୁଝେଇକି ଯାଇଛନ୍ତି, ଆଲୋଚନା କରିକି ତାପରେ କହିବା। ମଞ୍ଛା କଳପତରୁ ବେଚ କୃପା ସିନ୍ଧୁ ଭୟବଚ ପତି ତାନା ପାବନି ଭୋ ବୈଷ୍କନ୍ଦି ଭୋ ନମୋ ନମଃ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ, ଜୟ ଜୟ ଗୋବିନ୍ଦ, ଜୟ ଜୟ ଗୋପାଳ, ଜୟ ଗୋବିନ୍ଦ, ଜୟ ଜୟ ଗୋପାଳ, ଜୟ ଜୟ ରମଣ ହରି ଗୋବିନ୍ଦ, ଜୟ ଜୟ ରାଧାରମଣ, ରାଧାରମଣ ହରି ଗୋବିନ୍ଦ, ଜୟ ଜୟ ରାଧାରମଣ ହରି ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ, ରାଧେ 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 ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ, ରାଧେ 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 ଗୋବିନ୍ଦ, ରାଧାର ମନ ହରି ଗୋବିନ୍ଦ, ରାଧେ ରାଧାର ମନ ହରି ଗୋବିନ୍ଦ, ହରି କୃଷ୍ଣ ହରି କୃଷ୍ଣ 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 ହରି ହରି, ହରି ରାମ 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 ହରି ହରି, ହରି କୃଷ୍ଣ ହରି କୃଷ୍ଣ ହରି କୃଷ୍ଣ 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 ହରି ହରି,
हरे राम हरे राम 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 हरे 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 कृष्णा हरे कृष्णा कृष्णा हरे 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 राम हरे राम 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 हरे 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 कृष्णा हरे कृष्णा हरे कृष्णा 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 हरे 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 राम हरे राम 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 हरे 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 कृष्णा हरे कृष्णा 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 हरे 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 राम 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 हरे हरे कृष्णा हरे कृष्णा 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 हरे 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 राम हरे राम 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 हरे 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 Hari Gaura Hari Bol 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 प्रेमानंदी हरि हरि बोल जय गुरु गौरंग राधा रस बिहारी जगन्नाथ तुले सड़ग्राम गिरिराज की जय ओम विष्णु पाद स्तोत्र सत स्वामी गुरु महाराज की जय तला विष्णु वसल भक्ति वंदना श्री महाराज की जय नित्यानंद श्री महाराज की जय ज्ञान स्वामी वैष्णव वृंद की जय भुवन मंगल हरिनाम संकीर्तन की जय श्रीमद भागवत महापुराण की जय समस्त भक्त वृंद की जय निताय गौर प्रेमानंदी हरि हरि बोल आसंता का ग्रहण जे जोड़ी जमी आम ओडारे बंगला अलग जो प्रकार जमी पालन से प्रकार समस्ते पालन करेंगे आमर मायापुर यार पाजी सका मंगल आरती करी अर्चना करी बंद करदे ओडारे मुझे देखिली पाजी आज रात्रि से माने समस्ते बंद करदे ग्रहण पूर्व सर पर्यंत इतिपाई ग्रहण रे समस्ते भगवान कर नाम करियो जोड़ी संभव बस कीर्तन करियो संकीर्तन होची कली युगर धर्म भगवान कर नाम संकीर्तन रे सबुठारु बेसी शक्ति अच्छी प्रभाव अच्छी एवं युग धर्म अच्छी सेतिपाई समस्ते मिसिकी नाम संकीर्तन करियो आउ जे जेमदी शरीर जार जेमदी अच्छी से प्रकार चलिबो खाइवा पीवा जदी किछि कार भूकरे रहिले शरीर असुस्थ होतु ताहाले अन्न न खाई अन्य किछे ले खाई परियो आउ पालन करियो एवं ग्रहण समय जे जहाँ करिवो शास्त्र लेखा अछि तार दस गुण फल से माने समस्ते पाइबे एथिपई समस्ते आमर जेमदि जो आचार विचार समाज भितरे आमर जेमदि अछि से प्रकार चली करियो किंतु मेन मुख्य रहिबो भगवान कर नाम करिया पई कोनोसी ग्रहण रो देवता मानकर हो ग्रह मानकर हो असुर मानकर कार हेले प्रभाव नहीं अर्चन करने कौन द्रव्य अशुद्धि शुद्धि अशुद्धि विचार अच्छे किंतु नाम पाई किसी ना समस्ते नाम कले समस्त सिद्धि प्राप्त कर समस्त मंगल हो गौर प्रेमानंदी हरिहरी हो।